23 ପୁରି 24 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଏ ଭିତରେ ଅନେକ ପଥ ଅତିକ୍ରମ କରିସାରିଛି। ବିଜୁବାବୁଙ୍କ ଦେହାନ୍ତ ପରେ ଯେଉଁ ସ୍ୱପ୍ନ ନେଇ ଏ ଦଳ ଗଠନ ହେଲା, ଯାହା ଆଶା ଥିଲା, ଯେଉଁ କଥା ବିଜୁ ଜନତା ଦଳର ନେତାମାନେ କୁହନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ 99 ଯେଉଁ ସାଇକ୍ଲୋନ୍ ମହାବାତ୍ୟା ହୋଇଥିଲା, ତା ପରବର୍ତ୍ତୀ ସମୟରେ ରାଜ୍ୟକୁ ସୁଦୃଢ଼ କରିବା, ରାଜ୍ୟର ଅର୍ଥନୀତି କ୍ଷେତ୍ର କଥା କୁହନ୍ତୁ ବା ସାମଗ୍ରିକ ବିକାଶର କଥା କୁହନ୍ତୁ, ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା। ବିଜୁ ଜନତା ଦଳର ଅଭ୍ୟୁଦୟ ପରେ ଲୋକେ ତାକୁ ଆଦରି ନେଲେ। ଏହା ପଛରେ ଅନେକ କାରଣ ରହିଛି, ସେ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। କିନ୍ତୁ ବିଜୁ ଜନତା ଦଳକୁ ଯେଉଁମାନେ ତିଆରି କରିଥିଲେ, ଯେଉଁମାନେ ତାର ଫାଉଣ୍ଡର ମେମ୍ବର ଥିଲେ, ଆପଣ ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ପଞ୍ଚାନନ କାନୁନଙ୍କ କଥା କୁହନ୍ତୁ, ରାମକୃଷ୍ଣ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନେ କେହି ଆଜି ଦଳରେ ନାହାନ୍ତି। ଯଦିଓ ନଳିନୀ ମହାନ୍ତିଙ୍କର ଦେହାନ୍ତ ହୋଇସାରିଛି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଦଳରେ ନାହାନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମୁଖିଆ ଭାବେ ଏଠି ଆସନରେ ବସେଇଥିଲେ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦିଗରେ କାମ କରିବ ଯେଉଁ ସ୍ୱପ୍ନ ଦେଖିଥିଲେ, ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ନାରାରେ ବିଜୁ ଜନତା ଦଳ ଗଠନ ହେଲା। 1997 ମସିହାର କଥା, 1997 ଡିସେମ୍ବର 26। ଆଜି ବିଜୁ ଜନତା ଦଳ ପାଳନ କରୁଛି ତାର 24ତମ ପ୍ରତିଷ୍ଠା ଦିବସ। ସେ ସ୍ୱପ୍ନ କେତେ ବାସ୍ତବରେ ପରିଣତ ହୋଇଛି? ବିଜୁବାବୁ କେତେ ସ୍ୱପ୍ନ ଦେଖିଥିଲେ ଆଉ କେତେ ସ୍ୱପ୍ନ ପୂରଣ ହୋଇଛି? ବିଭିନ୍ନ କ୍ଷେତ୍ରକୁ ନେଇ ବିଜୁ ଜନତା ଦଳର ଏ ଯେଉଁ ଦୀର୍ଘ ପଥ ଅତିକ୍ରମ କରିବା, ଏ ଯେଉଁ ରାଜନୈତିକ ଜୀବନ, ରାଜନୈତିକ ଯାତ୍ରା ଲୋକେ ଆଦରି ନେଇଛନ୍ତି। ପ୍ରତିଥର ଆମେ ଯେ ଦେଖିବା, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, ଆସେମ୍ବଲି କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ସବୁଠି ବିଜୁ ଜନତା ଦଳ ଆଗକୁ ଆଗକୁ ବଢ଼ିଛି। ଲୋକେ ଆସ୍ଥାଭାଜନ ହୋଇଛନ୍ତି, ଲୋକଙ୍କର ଆସ୍ଥାଭାଜନ ପାଇଛି ବିଜୁ ଜନତା ଦଳ। ପ୍ରଥମ ଯଦି ଆମେ ଦେଖିବା, 2009 ପର୍ଯ୍ୟନ୍ତ ଭାଗୁଆଳି ସରକାରରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଯେଭଳି ଭାବରେ ରାଜ୍ୟ ଶାସନର ମଙ୍ଗ ଧରିଥିଲେ ଏବଂ ତାପରେ 2009 ପରଠାରୁ ଏକାକୀ ଭାବେ ବିଜୁ ଜନତା ଦଳ ରାଜ୍ୟରେ ଶାସନ କରୁଛି, ଏ ତମାମ ଯେଉଁ ଚିତ୍ର ରହିଛି, ୟାର ପଛର ଯେଉଁ ପ୍ରଚ୍ଛଦପଟ କାହାଣୀ ରହିଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବିଜୁ ଜନତା ଦଳକୁ ଅତି ନିକଟରୁ ପରଖିଛନ୍ତି, ଦେଖିଛନ୍ତି ଯେଭଳି ଭାବରେ ବିଜୁ ଜନତା ଦଳର ଏ ରାଜନୈତିକ ଯାତ୍ରା, ରାଜନୈତିକ ଜୀବନ, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ବିଜୁବାବୁଙ୍କ ଦେହାନ୍ତ ପରେ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଗୋଟେ ଆଞ୍ଚଳିକ ଦଳ ଗଠନ ହେଲା। ଯେଉଁମାନେ ଆଞ୍ଚଳିକ ଦଳ ଗଠନର ଫାଉଣ୍ଡର ମେମ୍ବର ଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ତ ଆଉ ନାହାନ୍ତି ସତ, କିନ୍ତୁ ଦଳ ଅନେକ ପଥ ଅତିକ୍ରମ କରିଛି, ଲୋକଙ୍କର ଆସ୍ଥାଭାଜନ ହେଇଛି, ଅନେକ କାର୍ଯ୍ୟ କରିଥିବାର କଥା ବିଜୁ ଜନତା ଦଳର ସଦସ୍ୟ ଆଜି କହୁଛନ୍ତି। ବିରୋଧୀ ତ ଯାହା କହୁଛନ୍ତି ତା ଅନ୍ୟ ପ୍ରସଙ୍ଗ। 2000 ମସିହାରୁ ଯେତେବେଳେ ସରକାରକୁ ଆସିଲା ଦଳ, 1997 ମସିହାରୁ ଆମେ ଆଲୋଚନା କରିବା, ଆଜି ପର୍ଯ୍ୟନ୍ତ ଏ ରାଜନୈତିକ ଦୀର୍ଘ ପଥ ଯେଉଁ ବିଜୁ ଜନତା ଦଳ ଅତିକ୍ରମ କରିଛି, ଆକୁ ଆପଣ କେମିତି ଦେଖୁଛନ୍ତି ସାର୍? ଦେଖନ୍ତୁ, ବିଜୁ ଜନତା ଦଳ ତିଆରି ହେଲା 1997 ମସିହାରେ ତିଆରି ହେଲା, କିନ୍ତୁ ତାର 6 ମାସ ବର୍ଷେ ପୂର୍ବରୁ ଏ ନେଇକିରି ମାନସ ମନ୍ଥନ ହେଇଥିଲା। ସେତେବେଳେ ଆପଣଙ୍କର କେନ୍ଦ୍ରୀୟ ରାଜନୀତିରେ ଆପଣ ଦେଖିବେ, କଂଗ୍ରେସ ଏବଂ ଜନତା ଦଳ ଏ ଦୁଇଟି ମୁଖ୍ୟ ସରକାର ଥିଲେ ଏବଂ ଜନତା ଦଳରେ ସେହି ସମୟରେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ମାନେ ନେତାମାନଙ୍କ ଭିତରେ ପଡ଼ୁନଥିଲା। ବାରମ୍ବାର ସେଠି ତାଙ୍କ ଭିତରେ ଗୋଟେ ମାନେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଥିଲେ, ସେମାନଙ୍କ ଭିତରେ ପ୍ରଧାନମନ୍ତ୍ରୀତ୍ୱ ପାଇଁ ସବୁବେଳେ ଗୋଟେ ପଦ ଲାଳସା ରହୁଥିଲା ଏବଂ ଜନତା ଦଳ ସେହି ସମୟରେ ଦୁଇ ଭାଗ ହେଇଯାଇଥିଲା, ଜନତା ଦଳ ୟୁନାଇଟେଡ୍ ଏବଂ ଜନତା ଦଳ ଏସ୍ ଯେଉଁଟା ସିକୁଲାର, ଏ ଦୁଇଟା ଯାକ ହେଇଯାଇଥିଲା। ତ ଯେତେବେଳେ ଏଠି ଯେଉଁମାନେ ଜନତା ଦଳର ଯେଉଁମାନେ ଧ୍ୱଜାଧାରୀ ଥିଲେ, ସେମାନେ ଚିନ୍ତା କଲେ, ବିଶେଷ କରିକିରି ବିଜୟ ମହାପାତ୍ର, ସେ ଚିନ୍ତା କଲେ ଯେ ଜନତା ଦଳର ବର୍ତ୍ତମାନ କେନ୍ଦ୍ର ସ୍ତରରେ ଯେଉଁଭଳି ଭାବରେ ଝଗଡ଼ା ଲାଗୁଛି, ତାକୁ ନେଇକରି ଏବଂ ଓଡ଼ିଶାର ବି ବିଭାଗ ହେଇଗଲା ଏବଂ ଆକୁ ନେଇକରି ଆମେ ଆଗାମୀ ନିର୍ବାଚନ ଲଢ଼ିପାରିବାନି କିମ୍ବା ଆମେ ଏଠି ସରକାରକୁ ଆସିପାରିବା ନାହିଁ। କାରଣ ସେହି ସମୟରେ କଂଗ୍ରେସ ଯେଉଁ ଶାସନ କରୁଥିଲା, ଜାନକୀ ପଟ୍ଟନାୟକ ଶାସନ କରୁଥିଲେ, ତାଙ୍କର ସମୟରେ ମାନେ ଯେମିତି ତାଙ୍କ ଜାନକୀ ପଟ୍ଟନାୟକର ପୂର୍ବ ଶାସନରେ ଯେଭଳି ଅରାଜକତା ଥିଲା, ଅନ୍ୟାୟ ଅନୀତି ହେଉଥିଲା, ଦୁର୍ନୀତି ହେଉଥିଲା, ସେଇଭଳି ପ୍ରାୟତଃ ଦୁର୍ନୀତି ପୁରା ବ୍ୟାପି ଯାଇଥିଲା ସବୁଆଡ଼କୁ। ତ ତ ସିଏ ଚାହୁଁଥିଲେ ଯେ କୌଣସି ନା କୌଣସି ପ୍ରକାର ସେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ତାକୁ ଇସ୍ୟୁ ବନେଇକିରି ଏଠି କ୍ଷମତାକୁ ପୁଣି ଥରେ ଆସିବା ପାଇଁ। ସେ ଦେଖିଲେ, ଯେହେତୁ ଜନତା ଦଳ ଦୁଇ ଭାଗ ହେଇଯାଇଛି, ତ ଏଇ ଫର୍ମାଟରେ ଆସିପାରିବ ନାହିଁ। ଏଇ ଯେଉଁ ଅଣ କଂଗ୍ରେସ ଶକ୍ତି ଅଛି ବା ଲୋକଙ୍କର କଂଗ୍ରେସ ବିରୁଦ୍ଧରେ ଯୋଉ ବର୍ତ୍ତମାନ ଯେଉଁ ଆକ୍ରୋଶ ଅଛି, ତାକୁ ଗୋଟେ ପ୍ୟାକେଜିଂ କରିବାକୁ ହେଲେ ଆଉ ଗୋଟେ ନୂଆ ଖୋଳ ଦରକାର। ଜୋରଦାର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସେତେବେଳେ କାମ କଲା। ହଁ, କାମ କରୁଥିଲା। କିନ୍ତୁ ସେ ଆଣ୍ଟି ଇନକମ୍ବେନ୍ସିକୁ ଜନତା ଦଳ ୟୁନାଇଟେଡ୍ କି ଜନତା ଦଳ ଏସ୍ ତାକୁ କନଭର୍ଟ କରିପାରିନଥାନ୍ତେ ଭୋଟରେ, କାରଣ ଭୋଟ ବିଭାଜନ ହେଇଥାନ୍ତା, ଅଣ କଂଗ୍ରେସ ଭୋଟଟା ବିଭାଜନ ହେଇଥାନ୍ତା। ତ ଅଣ କଂଗ୍ରେସ ଭୋଟ ବିଭାଜନ ହେବନି, ଲୋକ ଭୋଟ ଦେବେ, କଂଗ୍ରେସ ପରାସ୍ତ ହେବ। ତ ତାର କ'ଣ ଗୋଟେ ଫର୍ମାଟ ହେଇପାରେ, ତ ତାର ବିକଳ୍ପ ହେଇପାରେ। ତ ସେ ନେଇକରି ବିଜୟ ମହାପାତ୍ର ଚିନ୍ତା କଲେ। ତ ସେଇ ସମୟରେ ଆପଣ ନିର୍ବାଚନ ପ୍ରାୟତଃ ଆସିଯାଇଥାଏ। ପ୍ରଧାନମନ୍ତ୍ରୀ I K Gujral ଥାନ୍ତି। ତ ସିଏ ଆସି କେନ୍ଦ୍ରାପଡ଼ାରେ ଗୋଟେ ସଭା କରୁଥିଲେ। ତ ସେ ସଭାକୁ ଆମେ ଦେଖିଲୁ, ପ୍ରତ୍ୟେକ ଜନତା ଦଳର ନେତା ଗଲେ, ବିଜୟ ମହାପାତ୍ର ଗଲେନି। ସିଏ ତାଙ୍କର କ୍ୱାର୍ଟରରେ ବସିକରି ଥାନ୍ତି। ତ ପ୍ରତ୍ୟେକ ସାମ୍ବାଦିକ ତାଙ୍କୁ ସେଠି ପଚାରିଲେ ଯେ ଆପଣ କାହିଁକି ସେ ମିଟିଂକୁ ଗଲେନି? ସେ ଗୋଟେ କଥା କହିଲେ ନା, ମିଟିଂକି ଯାଇ କ'ଣ ହେବ? ସେ ବେଶୀ କଥା କହନ୍ତିନି, ଆପଣ ସମସ୍ତେ ଜାଣନ୍ତି, ବହୁତ କମ୍ କଥା କହନ୍ତି, ଯେ ବଡ଼ ପରିବର୍ତ୍ତନ ହେବ, ଏ ଗୋଟେ ସଂକେତ ଦେଉଥିଲେ। ଏବଂ ସେଠି ଆପଣ ଦେଖିବେ, ତା ସହିତ ବିଜୟ ମହାପାତ୍ରଙ୍କ ସହିତ ସେତେବେଳେ ଦିଲ୍ଲୀପ ରାୟ ଥାନ୍ତି ଏବଂ ଏ.ୟୁ. ସିଂଦେଓ ଥାନ୍ତି ଏବଂ ନଳିନୀ ମହାନ୍ତି ନଥିଲେ। ନଳିନୀ ମହାନ୍ତି ବହୁ ପଛରେ ଆସିଛନ୍ତି, 2000 ମସିହା ବେଳକୁ ଆସିଛନ୍ତି। ସେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର ନୁହନ୍ତି। ତ ସେ ଆପଣଙ୍କର ରହିଲେ ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ଏ.ୟୁ. ସିଂଦେଓ, ଏମାନେ ହେଉଛନ୍ତି ମୁଖ୍ୟ। ଆମର ରାମକୃଷ୍ଣ ପଟ୍ଟନାୟକ, ଏମାନେ ହେଉଛନ୍ତି ଯେଉଁମାନେ ଅରିଜିନାଲି ଚିନ୍ତା କଲେ ଯେ ଆପଣଙ୍କର ଆଉ ଗୋଟେ ନୂଆ, ଏଇ ଯେଉଁ ଜନତା ଦଳ ଅଛି, ତାକୁ ଗୋଟେ ନୂଆ ପ୍ୟାକେଜିଂ କରିବାକୁ ପଡ଼ିବ। ତ ସେମାନେ ଚିନ୍ତା କଲେ, ଆଉ ଗୋଟେ ଆଞ୍ଚଳିକ ଦଳ ହେଲେ ହିଁ ହେବ। ତ ସେଇଠୁ ତାଙ୍କର କନସେପଚୁଆଲାଇଜ୍ କଲେ ଯେ କ'ଣ ଦଳର ନାଁ ଦେବା। ଅନେକ ଗୁଡ଼ିଏ ନାଁ ଚିନ୍ତା କଲେ ଏବଂ ସେ କହିଲେ, ଯେହେତୁ ବିଜୁ ବାବୁଙ୍କ ପ୍ରତି ଲୋକଙ୍କର ଗୋଟେ ଆନୁଗତ୍ୟ ରହିଛି, ବିଜୁ ଲିଗାସି ଗୋଟେ ରହିଛି, ସେ ପରମ୍ପରା ରହିଛି, ତାକୁ ଆମେ ଏନକ୍ୟାସ୍ କରିବା। ତ ସେଇ କ୍ରମରେ ସେମାନେ ଯାଇକରି ଆପଣଙ୍କର ସେ ସମୟରେ ବିଜୁ ପଟ୍ଟନାୟକର କେତେ ପୁଅ ବି ଓଡ଼ିଶାବାସୀ ଜାଣିନଥାନ୍ତି କି ତାଙ୍କର ପିଲାପିଲାଙ୍କ ସମ୍ପର୍କରେ ଓଡ଼ିଶାବାସୀଙ୍କର କମ୍ ଧାରଣା ଥାଏ। ତ ସେମାନେ ଯାଇକି ବିଜୁ ପଟ୍ଟନାୟକର ବଡ଼ ପୁଅ ଯେ ପ୍ରେମ ପଟ୍ଟନାୟକ, ତାଙ୍କୁ ସେମାନେ ଯାଇକରି ଅନୁରୋଧ କଲେ। ସିଏ କିନ୍ତୁ ଯେହେତୁ ବ୍ୟବସାୟୀ, ସେ ମନା କଲେ ଏବଂ ବହୁତ ବୁଝା ଯାଇକରି ନବୀନ ପଟ୍ଟନାୟକଙ୍କୁ ଏଠାକୁ ଅଣାଗଲା ଓଡ଼ିଶା ରାଜନୀତିକୁ ଏବଂ ତାଙ୍କୁ ସଭାପତି କରାଗଲା ଏବଂ ବିଜୟ ମହାପାତ୍ର ରହିଲେ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ଚେୟାରମ୍ୟାନ୍, ତାଙ୍କର ସମ୍ବିଧାନ ଅନୁଯାୟୀ ଯେଉଁଟା ସର୍ବଶକ୍ତିମାନ ଯେଉଁଟାକ ତାହାର ସେ ରହିଲେ। ସେ ଯାହା ନା କାହିଁକି ଘଟଣା ଚକ୍ରରେ ସେ ଆସି ସଭାପତି ହେଲେ। ଯେଉଁ କଥା ପଡ଼ିଥିଲା, ଆମର ଯେଉଁ ମହାବାତ୍ୟା, 99 ମହାବାତ୍ୟା, ତା ପୂର୍ବରୁ ଆପଣଙ୍କର ଗଞ୍ଜାମର ମହାବାତ୍ୟା ହେଇଥିଲା। ତ ସେ ଗଞ୍ଜାମ ମହାବାତ୍ୟାରେ ପ୍ରକୃତରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାଙ୍କର ଇମେଜ୍ କ୍ରିଏଟ୍ କଲେ। ଗଞ୍ଜାମରେ ସେଇ ସମୟରେ ଆପଣଙ୍କର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥାଏ, ଆପଣଙ୍କର ପୁରା ମହାବାତ୍ୟା। ସେଠି ଗୋଟେ ମହାବାତ୍ୟା ରକମର ବାତ୍ୟା ହେଇଥାଏ, ଦୁଇ ଦୁଇ ଥର ଆସିଥିଲା। ତ ନବୀନ ସେ ସମୟରେ ଯେହେତୁ ଆମର ସରକାର ପ୍ରଶାସନିକ ଗୋଟେ ସ୍ଥାଣୁତା ଆସିଥାଏ ସେ ସରକାରରେ, ନବୀନ ପଟ୍ଟନାୟକ ସେଠିକି ଯାଇଥାନ୍ତେ ଏବଂ ସେତେବେଳେ ତାଙ୍କର ମିଡ଼ିଆ ମ୍ୟାନେଜମେଣ୍ଟ ଗୋଟେ ଟିମ୍ ଥାଏ, ଯେଉଁ ଟିମ୍ରେ ଅନେକ ମାନେ ସେ ସମୟରେ ଯେଉଁମାନେ ଆପଣଙ୍କର ବରିଷ୍ଠ ସବୁ ପରବର୍ତ୍ତୀ ଅବସ୍ଥାରେ ଯେ ଆପଣଙ୍କର ହେଲେ ତଥାଗତ ଶତପଥୀ କୁହନ୍ତୁ, ତାପରେ ଭର୍ତ୍ତୃହରି ମହତାବ କୁହନ୍ତୁ, ଏମାନେ ତାଙ୍କର ମିଡ଼ିଆଟାକୁ ପ୍ରାୟତଃ ଦେଖୁଥିଲେ ଏବଂ ତାଙ୍କ ଖବରକାଗଜରେ ଅଣ କଂଗ୍ରେସର ଯେଉଁ ରାଜନୀତିର ଯେଉଁ ଯାହା ରାଜନୀତି ହୋଇଥାଏ, ତାକୁ ପ୍ରମୁଖ ଭାବରେ ସେମାନେ ଛାପୁଥାନ୍ତି। ଏବଂ ଏଠୁ ଭୁବନେଶ୍ୱରରେ ପ୍ରାୟତଃ ଯେଉଁମାନେ ସବୁ ଜର୍ଣ୍ଣାଲିଷ୍ଟ ଥାନ୍ତି, ସବୁ ଇଂରାଜୀ ପେପର ହଉ, ଓଡ଼ିଆ ପେପର ହଉ, ତାଙ୍କୁ ସେତେବେଳେ ଟେଲିଭିଜନରେ ଏତେ ରିଚ୍ ନଥାଏ ବା ଟେଲିଭିଜନର ଏତେ ପ୍ରଚାର ପ୍ରସାର ନଥାଏ। ତାଙ୍କୁ ନେଇକରି ସେ ତାଙ୍କର ଗୋଟେ ସେଠି ଇମେଜ୍ କ୍ରିଏଟ୍ କଲେ, କେମିତି ବୁଲୁଛନ୍ତି, କ'ଣ କରୁଛନ୍ତି, କେମିତି ଇଣ୍ଟରାକ୍ଟ କରୁଛନ୍ତି। ତ ତାଙ୍କୁ ଗୋଟେ ପ୍ରୋଜେକ୍ଟ କଲା, here is a man who can save Odisha from this kind of political instability, lawlessness, ଏଗୁଡ଼ାକ କରିପାରିବେ। ଏବଂ ସେହି ସମୟରେ ଓଡ଼ିଶାରେ ଆଉ କେତୋଟି ଘଟଣା ଘଟିଲା, ଯେମିତି ଆପଣଙ୍କର ଅଞ୍ଜନା ମିଶ୍ର ଗଣଧର୍ଷଣ ଘଟିଥାଏ, ତାର ବିଚାର ଚାଲିଥାଏ, ଯେଉଁଥିରେ ଆପଣଙ୍କର ସରକାରଙ୍କର ମାନେ ଯିଏ ସେ ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ, ତାଙ୍କର ନାଁ ବି ଆସିଲା, ତାଙ୍କୁ ଜାନକୀ ପଟ୍ଟନାୟକ ପ୍ରୋଟେକ୍ସନ୍ ଦେଉଛନ୍ତି, ସେ କଥା ବି ଆସିଲା। ଏବଂ ତାପରେ ଆପଣଙ୍କର ଏଠି ଆପଣଙ୍କର ମୟୂରଭଞ୍ଜରେ ଦୁଇ ତିନିଟି ଘଟଣା ଘଟିଲା। ଆପଣଙ୍କର ଗ୍ରାହାମ ଷ୍ଟିୱାର୍ଟ ଷ୍ଟେନ୍ସ ତା ଏବଂ ତାଙ୍କର ପୁଅ ଟିମୋଥି ଏବଂ ଫିଲିପକୁ ହତ୍ୟା କରାଗଲା। ସେ ବି ସେଇଟା ବି ଗୋଟେ ସୃଷ୍ଟି ହେଲା ଯେ ବୋଧେ ସରକାର ଏଠି ମାଇନରିଟି ମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅସମର୍ଥ। ତାପରେ ଫାଦର ଅରୁଲ ଦୋଷ ବି, ତାଙ୍କୁ ବି, ସିଏ ଜଣେ ଖ୍ରୀଷ୍ଟିଆନ ମିଶନାରୀ, ତାଙ୍କୁ ବି ହତ୍ୟା କରାଗଲା। ସେଠି ବି ସରକାର ବିରୁଦ୍ଧରେ କିଛିଟା ମାହୋଲ ବନିଲା। ଏ ସାମଗ୍ରିକ ଭାବରେ ଯେଉଁ ଏବଂ ଆଉ ଗୋଟେ ଆର୍ଥିକ କ୍ଷେତ୍ରରେ ଆପଣ ଯେମିତି କହୁଥିଲେ, ଆର୍ଥିକ ସ୍ଥିତି ଆପଣ ଯେତେବେଳେ ଦେଖିବେ, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ପୁରା ଦୟନୀୟ ହେଇଯାଇଥିଲା ଏବଂ ସେଠି ମାନେ ଆପଣଙ୍କର। ୱେଜ୍ ଆଣ୍ଡ ମିନ୍ସ। ପ୍ରତିଦିନ ସରକାର ତାଙ୍କର ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ରିଜର୍ଭ ବ୍ୟାଙ୍କ କତିରେ ହାତ ପତଉଥିଲେ। ସକାଳୁ ଆଣିବେ ପଇସା, ସନ୍ଧ୍ୟାବେଳେ ତାକୁ ସୁଝିବେ। ସେଇଟାକୁ ୱେଜ୍ ଆଣ୍ଡ ମିନ୍ସ କୁହାଯାଏ। ଡେଲି ସରକାର ଯେମିତି ଧାର ସୂତ୍ରରେ ପଇସା ଆଣିବେ ରିଜର୍ଭ ବ୍ୟାଙ୍କକୁ, ପୁଣି ସନ୍ଧ୍ୟାବେଳେ ନେଇକରି ପେମେଣ୍ଟ କରିବେ। ୱେଜ୍ ଆଣ୍ଡ ମିନ୍ସ ନହେଲେ ସରକାରଙ୍କର ଦରମା ପାଇପାରୁନଥିଲେ। ତ ଏଇଭଳି ଆପଣଙ୍କର ସରକାର ପରିବର୍ତ୍ତନ ମଧ୍ୟ ସରକାରୀ କର୍ମଚାରୀଙ୍କର ଗୋଟେ ବଡ଼ ଭୂମିକା ଥାଏ। ତ ଗୋଟେ ମେସେଜ ଗଲା ଲୋକଙ୍କ ପାଖକୁ, this Congress is also very ମାନେ inadequately equipped to handle day to day administration। ଏ ମେସେଜଟା ବି ଗଲା। ତ ଏଇ ଯେଉଁ ସାମଗ୍ରିକ ଭାବରେ ଲୋକମାନଙ୍କ ଭିତରେ ଗୋଟେ ରୋଷ ସୃଷ୍ଟି ହେଲା, ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା, ଲୋକମାନଙ୍କ ଭିତରେ ଗୋଟେ ମାନେ ରିଜଲ୍ୟୁସନ୍, ସଂକଳ୍ପ ଆସିଲା, ଆମେ ସରକାରକୁ ପରିବର୍ତ୍ତନ କରିବୁ, କିନ୍ତୁ ଦବୁ କାହାକୁ? ତ ସେଇଟାକୁ ବିଜୟ ମହାପାତ୍ର ଭଲ ଭାବରେ ପଢ଼ିପାରିଲେ ଏବଂ ସିଏ ତାକୁ ବିଜୁ ଜନତା ଦଳ ତିଆରି କରିବା ପାଇଁ ସେ ମୁଖ୍ୟ, ତାର ପ୍ରମୁଖ। He conceptualize the entire design ଏବଂ ତା ଭିତରେ ବହୁତ ଲୋକଙ୍କୁ ଆଣିବାକୁ ଚେଷ୍ଟା କଲେ। କିନ୍ତୁ ସେତେବେଳେ ଯେଉଁ ବଡ଼ ବଡ଼ ନେତା ଥିଲେ, ଯେମିତିକି ଅଶୋକ ଦାସ ଥିଲେ, ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ। ଯେଉଁମାନେ ଜନତା ଦଳରେ କାମ କରୁଥିଲେ। ଜନତା ଦଳରେ କାମ କରୁଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ତ ତାପରେ ନଳିନୀ ମହାନ୍ତି ଥିଲେ। ଦାମୋଦର ରାଉତ ବି ଥିଲେ। ଦାମୋଦର ରାଉତ ଥିଲେ, କାଳନ୍ଦୀ ବେହେରା ଥିଲେ। ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ଆସିଲେ ନାହିଁ ବିଜୁ ଜନତା ଦଳକୁ। ସେମାନେ ଅପେକ୍ଷା କଲେ। ସେମାନେ, they were quite doubtful whether this regional party will sustain or not। Party ତିଆରି ହୋଇଥାଏ, କିନ୍ତୁ ତାଙ୍କ ସହିତ ଯେତେବେଳେ ପରାମର୍ଶ କଲା, ଏମାନେ ଆସିବେ କି ନାହିଁ, ତ ଇଏ ଜଣେ ଲୋକ କ'ଣ କେମିତି କରିବ? ଏବଂ ତାଙ୍କ ସହିତ ତଥାଗତ, ବିଜୟ ମହାପାତ୍ରଙ୍କ ସହିତ ତଥାଗତ ସହିତ ଥାନ୍ତି ଦେବୀ ମିଶ୍ର ଥାନ୍ତି। ସେଇ ସମୟରେ ଦେବୀ ମିଶ୍ର ଥାନ୍ତି ଏବଂ ସଞ୍ଜୟ ଦାସ ବର୍ମା ଯିଏ ଦେଖୁଛନ୍ତି, ସଞ୍ଜୟ ଦାସ ବର୍ମା ତାଙ୍କର ଲେଫ୍ଟନାଣ୍ଟ ଥାନ୍ତି। ତାଙ୍କର ଯୁବଶକ୍ତି କହିଲେ ସଞ୍ଜୟ ଦାସ ବର୍ମା ତାଙ୍କର ଥିଲେ। ତ ଏମାନେ ସବୁଠୁ ଏମାନେ ଦଳ ତିଆରି କଲେ ଏବଂ ସେ ଦେଖିଲେ ଆପଣଙ୍କ 98ରେ ଗୋଟେ ଲୋକସଭା ନିର୍ବାଚନ ହେଲା। ସେଥିରେ ବି ବିଜେପି ସହିତ ମିଶିକିରି କଲେ, ସେଥିରେ ବି ଭଲ କଲେ। ସେ ସରକାର ଅଳ୍ପ ଦିନ ରହିଲା, ଭାଙ୍ଗିଗଲା। ପୁଣି 99ରେ ଯେତେବେଳେ ସରକାର ପୁଣି ନିର୍ବାଚନ ହେଲେ, ସେତେବେଳେ ବି ବିଜେଡ଼ି ଭଲ କଲା। ଏବଂ ତାପରେ ଆପଣ ଯାହା ହେଲା ହିଷ୍ଟ୍ରି ଆପଣ ଦେଖିବେ, ଯଦି ନିର୍ବାଚନ ସମୟ ଆସିଲା, ବିଜୟ ମହାପାତ୍ର ଟିକେଟ୍ ବାଣ୍ଟିଲେ, କିନ୍ତୁ ଗୋଟେ ଏମିତି ଘଟଣା ଚକ୍ରରେ ତାଙ୍କର ଟିକେଟ୍କୁ କାଟି ଦିଆଗଲା ଏବଂ ସବୁଦିନ ପାଇଁ ତାଙ୍କୁ ବିଜେଡି ରାଜନୀତିରୁ ଅନ୍ତର କରିଦିଆଗଲା। ଯେଉଁ ଯାହା ସିଏ ଆଉ କ'ଣ ପରବର୍ତ୍ତୀ ଅବସ୍ଥାରେ ନା ବିଜେଡ଼ିରେ ସେ ତିଷ୍ଠି ପାରିଲେ, ନା ମାନେ ଆପଣଙ୍କର ଓଡ଼ିଶା ଗଣପରିଷଦ କଲେ ତାକୁ ବଞ୍ଚେଇ ରଖିପାରିଲେ, ନା ବର୍ତ୍ତମାନ ବିଜେପିରେ ବି ସେ ଉଠି ପାରୁଛନ୍ତି। ସେ ଯାହା ହଉ ନା କାହିଁକି, ସେଇଠୁ ଆପଣଙ୍କର ଅରିଜିନାଲ ଫେଜ୍ ଆରମ୍ଭ ହେଲା, ନବୀନ ପଟ୍ଟନାୟକଙ୍କର ଶାସନ ଆରମ୍ଭ ହେଲା। ସେହି ସମୟରେ ଆପଣଙ୍କର 2000 ମସିହା ପର୍ଯ୍ୟନ୍ତ, ଇଭେନ୍ 2002 ମସିହା ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟା ପଛରେ ପ୍ରକୃତରେ କିଏ ଏଭଳି ନାୟକ ଥିଲେ ଯେ ବିଜୁ ଜନତା ଦଳର ଗୋଟି ଚଳାଉଥିଲେ? କାରଣ ଗୋଟେ କର୍ଣ୍ଣଧାର ସାଜିଥିଲେ, ଯେମିତି ଆମେ କହିପାରିବା ବିଜୟ ମହାପାତ୍ର। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ଏବଂ ବିଜୁ ପଟ୍ଟନାୟକଙ୍କ ପୁଅଙ୍କୁ ଆଣି ଏଠି ବସେଇବା, ତାଙ୍କ ନାଁରେ ବା ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବା ନାଁରେ ଭୋଟ ମାଗିବା, ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା ଏଇ ଅନୁଭବ। କାରଣ ଜାତୀୟ ଦଳରେ ଯେଭଳି ଆପଣ କହୁଥିଲେ, ଜନତା ଦଳ ଏସ୍ କୁହନ୍ତୁ ବା ଜନତା ଦଳ you କୁହନ୍ତୁ, ଏ ଯେଉଁ ଡିଭାଇଡେଡ଼ ଚାଲିଥିଲା, ତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୟ ମହାପାତ୍ର ବା ତାଙ୍କ ଭଳି ଯେଉଁମାନେ ଥିଲେ ଫାଉଣ୍ଡର ମେମ୍ବର, ଏୟୁ ସିଂଦେଓଙ୍କ କଥା କହୁଛନ୍ତି, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ରାମକୃଷ୍ଣ ପଟ୍ଟନାୟକଙ୍କ କଥା କୁହନ୍ତୁ, ପ୍ରକୃତରେ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା ଏବଂ ବିଜୁ ଜନତା ଦଳର ଇଏ ଯେଉଁ ଗୋଟି ଚାଳନା ପଛରେ କିଏ କରୁଥିଲା? ନବୀନ ପଟ୍ଟନାୟକ କରୁଥିଲେ? ନା, ନବୀନ ପଟ୍ଟନାୟକ ନୁହନ୍ତି। ତା ପଛରେ ଦୁଇ ତିନି ଜଣ ବ୍ୟୁରୋକ୍ରାଟ୍ସ ରହିଛନ୍ତି ଏବଂ ବର୍ତ୍ତମାନ ଶାସନରେ ଜଣେ ମନ୍ତ୍ରୀ ଅଛନ୍ତି, ଯାହାଙ୍କର ନାଁ ସେ କେବେ ଚର୍ଚ୍ଚା ହୁଏନି। ସେ କଥା ବର୍ତ୍ତମାନ ଚର୍ଚ୍ଚା କରିବା ବି ଏତେ ସହଜ ନୁହେଁ, କାରଣ ବେଳେବେଳେ ଆମକୁ କିଛି ଗଣ୍ଡି ଭିତରେ ସମସ୍ତେ ଭାବନ୍ତି ପ୍ୟାରୀମୋହନ ମହାପାତ୍ର ବୋଧହୁଏ ବିଜୟ ମହାପାତ୍ରଙ୍କର ଟିକେଟ୍ କାଟିଥିଲେ। କିନ୍ତୁ କୌଣସି ଜାଗାରେ ବିଜୟ ମହାପାତ୍ରଙ୍କୁ ଆପଣ ପଚାରିବେ, ସେ ବି କହିଛନ୍ତି ଯେ ପ୍ୟାରୀ ମହାପାତ୍ର ତାଙ୍କର ଟିକେଟ୍ କାଟିନାହାନ୍ତି। ସେଠି ଜଣେ ବରିଷ୍ଠ ଆଉ ଜଣେ ମାନେ ତତ୍କାଳୀନ ଜଣେ ପ୍ରଶାସକ ଥିଲେ ଏବଂ ତତ୍କାଳୀନ ଜଣେ ମାନେ ସାମ୍ବାଦିକ ଥିଲେ। ମୁଁ ଟିକେ ଆପଣଙ୍କୁ ଇଣ୍ଡିକେଟ୍ କରିବି। ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ମାନେ ବିଜୁ ଜନତା ଦଳର ମାନେ ପ୍ରବେଶ କରିଥିଲେ ଏବଂ ମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରୀ ଏବେ ବି ଅଛନ୍ତି। ତ ତାଙ୍କର ଗୋଟେ ପ୍ରମୁଖ ଭୂମିକା ସେଠି ରହିଥିଲା ଯିଏ ଏବଂ ସେଥିରେ ତାଙ୍କର ନବୀନ ପଟ୍ଟନାୟକଙ୍କର ଯେ ମାତା ଅଛନ୍ତି, ସେ ସେମାନଙ୍କର ପରାମର୍ଶ ନେଇକରି ଏ କାର୍ଯ୍ୟଟି ସେତେବେଳେ ହେଇଥିଲା। ସେ ଯାହା ହଉ ନା କାହିଁକି, ତାପରେ ବିଜୁ ଜନତା ତା 2002 ମସିହା ପାଖାପାଖି ପ୍ୟାରୀମୋହନ ମହାପାତ୍ରଙ୍କର ଆକ୍ଟିଭ ଏଣ୍ଟ୍ରି ହେଲା ଆପଣଙ୍କର ବିଜୁ ଜନତା ଦଳକୁ। ଏବଂ ସିଏ ସେତେବେଳେ ଆସିକରି ସିଏ ଗୋଟେ କଥା କହିଲେ ଯେ ମୁଁ ଆକୁ କ୍ୟାଡର ଦଳ ହିସାବରେ ତାକୁ ମୁଁ ପରିଣତ କରିବି। ତ ସିଏ ତାପରେ ଆସିକରି ଭୋଟ ବ୍ୟାଙ୍କକୁ କିଭଳି ମାନେ ଇଏ କରିବ, ଯେହେତୁ ପ୍ୟାରୀ ମହାପାତ୍ର ବ୍ୟାଙ୍କ, ସିଏ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାଙ୍କ ଛାତ୍ର ସମୟରେ ସେ he was a communist। ତ ସିଏ ଜାଣିଛନ୍ତି ଯେ କ୍ୟାଡର ଷ୍ଟ୍ରେଙ୍ଗଥ କ'ଣ। ଯଦି ଆପଣଙ୍କର ଆଇଡିଓଲୋଜିରେ ଆପଣ ଲୋକଙ୍କୁ ଭରିଦେଲେ କିମ୍ବା କୌଣସି କାର୍ଯ୍ୟକ୍ରମ ସହିତ ଆପଣ ନିୟମିତ ତାଙ୍କୁ ଯୋଡ଼ିକି ରଖିଲେ, ଯେଉଁ ଲୋକଟି ଯୋଡ଼ି ହେଇ ରହିଲା, ସେ ଗୋଟେ କ୍ୟାଡର କହନ୍ତି କମ୍ୟୁନିଷ୍ଟ ଭାଷାରେ। ତ ସିଏ କହିଲେ, ବିଜୁ ଜନତା ଦଳକୁ ଗୋଟେ କ୍ୟାଡର କରିବୁ। ସେତେବେଳେ ତାଙ୍କୁ ସମାଲୋଚନା କରାଗଲା, ଇଏ ତାଙ୍କର ମାନେ ବିଜୁ ଜନତା ଦଳକୁ ଆସିଛନ୍ତି, କିନ୍ତୁ ତାଙ୍କର ମାଇଣ୍ଡଟା ରହିଛି କମ୍ୟୁନିଷ୍ଟ ଶାସନ ପାଖରେ ରହିଛି, କମ୍ୟୁନିଜିମ୍ ଆଇଡିଓଲୋଜିରେ ସେ ପିଇକିରି ଅଛନ୍ତି, ତେଣୁକରି ଆକୁ କମ୍ୟୁନିଷ୍ଟ ଶାସନ ସହିତ ମିଶାଇ ଦେଇପାରନ୍ତି। ପ୍ୟାରୀ ମହାପାତ୍ରଙ୍କୁ ଏକଥା ବି ସେତେବେଳେ କୁହାଯାଇଥିଲା। ଏବଂ ପ୍ୟାରୀ ମହାପାତ୍ର ଯେତେବେଳେ ଆସିଲେ, ସିଏ କ'ଣ କରିବେ, ତାଙ୍କର ଯେଉଁ ତାଙ୍କୁ ମାକିଆଭେଲିଆନ ପଲିଟିକ୍ସ, ମାକିଆଭେଲି ଯିଏ ଥିଲା ଆମର ପ୍ରଖ୍ୟାତ ଯିଏ ମାନେ ରାଜନୈତିକ ଯିଏ ଆମ ଫିଲୋସଫର, ପଲିଟିକାଲ ଫିଲୋସଫର, ତାଙ୍କର ଗୋଟେ ହେଇଥିଲା ଯେ ଯିଏ କହୁଥିଲେ ଆପଣଙ୍କର ମାନେ ଯେଉଁଟାକ "Everything is fair in love, politics and war" ଯେଉଁଟା କହୁଥିଲେ। ଏବଂ ସେଠି ଆପଣଙ୍କର ରାଜନୀତିରେ ଆପଣ ତିଷ୍ଠି ରହିବାକୁ ହେଲେ ଯଦି ଆପଣଙ୍କ ବାପାଙ୍କର ମୁଣ୍ଡ କାଟ କରିବାକୁ ପଡ଼ୁଛି, ଆପଣଙ୍କ ଭାଇଙ୍କର ମୁଣ୍ଡ କାଟ କରିବାକୁ ପଡ଼ୁଛି, ଭଉଣୀଙ୍କର, ସନ୍ତାନ ସନ୍ତାନଙ୍କର, ସେଥିରେ କିଛି ଅସୁବିଧା ନାହିଁ। ତ ସିଏ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଆସିଲେ, ସିଏ ଦେଖିଲେ ଯେ who are the potential personalities ଯେଉଁମାନେ ଥ୍ରେଟ୍ ହେଇପାରନ୍ତି ନବୀନ ପଟ୍ଟନାୟକଙ୍କୁ। ତ ସିଏ ଗୋଟିଏ ପରେ ଗୋଟିଏ ସେଇ ନେତାଙ୍କୁ କ'ଣ କଲେ, ଯେଉଁଠି ଟିକେ ତ୍ରୁଟି ବିଚ୍ୟୁତି ଦେଖିଲେ, ସେଇଥିରୁ ଜଣକୁ ଜଣକୁ ସିଏ କ'ଣ କଲେ, ତାର ବଳି ପକେଇକିରି ଚାଲିଲେ। ତାଙ୍କର ପରାମର୍ଶ କ୍ରମ ଅନୁଯାୟୀ ବେଶୀ ଗୋଟିଏ ଗୋଟିଏ ବଳି ପଡ଼ିଲେ। ତାର ପ୍ରଥମ ଆପଣ ଦେଖିଲେ, ଆପଣ ପ୍ରଥମ ତ ମାନେ ଦଳ ଶାସନକୁ ଆସିବା ପୂର୍ବରୁ ବିଜୟ ମହାପାତ୍ର ବଳି ପଡ଼ିଲେ ଏବଂ ଦ୍ୱିତୀୟ ଫେଜ୍ରେ ଯିଏ ବଳି ପଡ଼ିଲେ, ସିଏ ହେଉଛନ୍ତି ଆପଣଙ୍କର ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ, ଏମାନଙ୍କୁ ବଳି। Shadow of corruption. Shadow of କରପସନ୍ସରେ ଯେଉଁଟାକୁ କୁହାହେଲା, ଯେଉଁ ସ୍ୟାଡୋକୁ ଏପର୍ଯ୍ୟନ୍ତ ସେ ସ୍ୟାଡୋ ଥିଲା କି ସେ ସ୍ୟାଡୋ ନ୍ୟାଚୁରାଲ ସ୍ୟାଡୋ ଥିଲା କି ଆର୍ଟିଫିସିଆଲ ସ୍ୟାଡୋ ଥିଲା, ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ, ପ୍ରମାଣିତ ହୋଇପାରିଲାନି। ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କଲା। ଭିଜିଲାନ୍ସର ମାନେ ସେ ତଦନ୍ତ, ସେ ଭିଜିଲାନ୍ସର ଚାର୍ଜସିଟ୍ ଫାଇଲ୍ କରିଥିଲା। ସେ ତାପରେ କ'ଣ ହେଲା, nobody in Odisha knows ଯେ କ'ଣ, what happen to those criminal corruption cases against the three ministers. ଏବଂ ତାପରେ ଦେଖିଲେ ଯେଉଁ କରପସନ୍ କଥା କହୁଥିଲେ ଆପଣଙ୍କର ତା ଦେହରେ ନଳିନୀ ମହାନ୍ତି ତ ଆଉ ଆସିପାରିଲେ ନାହିଁ, ପ୍ରବେଶ କରିପାରିଲେନି, କିମ୍ବା କମଳା ଦାସଙ୍କର କ୍ୟାରିୟର ଏକ ପ୍ରକାର ଏଣ୍ଡ ହେଇଗଲା। ଭାଗ୍ୟବାନ ହେଲେ ସବୁଠୁ ହେଲେ ପ୍ରଶାନ୍ତ ନନ୍ଦ, ଯିଏକି ପୁଣି କମ୍ବ୍ୟାକ୍ କଲେ। କମ୍ବ୍ୟାକ୍ କରିକିରି ସିଏ ତାଙ୍କର ପୁଣି ଥରେ ଆସିଲେ, ପୁଣି ତାଙ୍କର ଭାଗ୍ୟବାନ ଆମେ କହିପାରିବା, ସାଂସଦ ବି ବର୍ତ୍ତମାନ ଅଛନ୍ତି। ଇଏ। ତ ସିଏ ତ ହେଲା। ତାପରେ ଆପଣ ଦେଖିବେ, ବଳି ପଡ଼ିଲେ ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ ବଳି ପଡ଼ିଲେ। ରାମକୃଷ୍ଣ ପଟ୍ଟନାୟକ ଏଇଥିପାଇଁ ବଳି ପଡ଼ିଲେ ଯେ ସେତେବେଳେ ଆଇଓସିଏଲ୍ ଯେଉଁଟା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯେଉଁଟା ରିଫାଇନାରୀ ଆମର ପାରାଦ୍ୱୀପରେ ହେଇଛି, ତ ସେଇ ସମୟରେ ଗୋଟେ କିଛି ତାଙ୍କୁ ଗୋଟେ ଟ୍ୟାକ୍ସ ରିବେଟ୍ ଚାହୁଁଥିଲା, ମାନେ ଆଇଓସିଏଲ୍ ଚାହୁଁଥିଲା ଯେ ଆମେ ବହୁତ ଟଙ୍କା ଏଠି ଇନଭେଷ୍ଟ କରିବୁ, ତ ଆମକୁ କିଛି ମାନେ କର ରିହାତି ଏଠି ଦିଆଯାଉ, ଆମେ ଯେଉଁ ଜିନିଷପତ୍ର ଆଣିବୁ ତା ଦେହରେ ଏଠି ଯେଉଁ ଇଏ କରିବୁ, ସରକାରଙ୍କର ତାପରେ ଓଡ଼ିଶା ସରକାରଙ୍କ ଯେଉଁ ତା ଦେହରେ କର ଭାଗ ରହୁଛି, ସେ କରଟାକୁ ଛାଡ଼ି ଦିଅନ୍ତୁ, କାରଣ ଆମେ ଯେହେତୁ ଇନଭେଷ୍ଟ କରିବୁ, ବହୁତ ଏଠି ଜବ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେବ, ତେଣୁକରି in the greater interest of the state ମାନେ ଆମକୁ ଟ୍ୟାକ୍ସ ରିବେଟ୍ ଦିଅନ୍ତୁ। ଇଏଟାକୁ ଜିଦି ଧରିକି ବସିଥିଲେ, କାରଣ ସିଏ ଥିଲେ ଫାଇନାନ୍ସ ମିନିଷ୍ଟର ଥିଲେ। ତ ସେଠୁ ତାଙ୍କୁ ପୋଟ୍ରେ କରାଗଲା କାରଣ ରାମକୃଷ୍ଣ ପଟ୍ଟନାୟକ ସେ ସମୟରେ ଏଇଥିପାଇଁ କହୁଥିଲେ ଯେ Odisha was facing very serious financial crunch, financial crisis, ଯେ ଗୋଟେ ଆର୍ଥିକ ଅନାଟନ ଦେଇ ଯାଉଛି। ତ ଆଇଓସିଏଲ୍ ଭଳି ଗୋଟେ ରାଷ୍ଟ୍ରାୟତ୍ତ ଅର୍ଗାନାଇଜେସନ୍, ତାର ତ କିଛି ପଇସାର ଅଭାବ ନାହିଁ, ତାକୁ କାହିଁକି ଆମେ ଟ୍ୟାକ୍ସ କନସେସନ୍ ଦେବା? ତ ଟ୍ୟାକ୍ସ କନସେସନ୍ ବା ରିବେଟ୍ ସେ ଦେବାକୁ ସେଟାକୁ ଅଡ଼ି ବସିଲେ ଫାଇନାନ୍ସ ମିନିଷ୍ଟର। ସେ ସମୟ ସେ ପର୍ଯ୍ୟନ୍ତ ଆପଣ ଏଇଥିରୁ ଗୋଟେ କଥା ଆପଣ ଚିନ୍ତା କରିବେ ଯେ ସେ ପର୍ଯ୍ୟନ୍ତ ଦଳରେ ଗୋଟେ ଡେମୋକ୍ରାସି ଅଛି, a minister is allowed to exercise his power. ତ ସେଠୁ କୁହାଗଲା ଯେ ରାମକୃଷ୍ଣ ପଟ୍ଟନାୟକ ଯେ ମାନେ ରାଜ୍ୟର ମାନେ ଚାହୁଁନାହାନ୍ତି ଯେ ମାନେ ଉନ୍ନତି। ତ ତାଙ୍କୁ ସେଇଠୁ କ'ଣ କରାଗଲା, ତାଙ୍କୁ ରାଜ୍ୟର ହିତ ବିରୋଧୀ କହିକିରି ତାଙ୍କୁ ପୋଟ୍ରେ କରାଗଲା ଏବଂ ତାଙ୍କୁ ଫାଇନାଲି କାଢ଼ି ଦିଆଗଲା। ତ ସେଇଠି ଆମେ ଦେଖିଲେ ଯେ ସେ ରାମକୃଷ୍ଣ ପଟ୍ଟନାୟକ ଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଦିଲ୍ଲୀପ ରାୟ ଗଲେ ଏବଂ ତାପରେ ତାର there is no end to the list। ଗୋଟେ ଲମ୍ବା ଲିଷ୍ଟ ଆପଣ ଯଦି କାଢ଼ିବେ, ଅନେକ ନେତା ଆସିଛନ୍ତି, ଯାଇଛନ୍ତି ଏବଂ ସେ ପର୍ଯ୍ୟାୟକ୍ରମେ ତଥାଗତ ଶତପଥୀଙ୍କୁ ଗୋଟେ ସମୟରେ ବାହାର କରାଯାଇଥିଲା। ତାପରେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ବି ନିଆଯାଇଥିଲା। ତ ଏମିତି ବହୁ ସମୟରେ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ କମ୍ବ୍ୟାକ୍ କରିକିରି ସେମାନେ ଯେତେବେଳେ ରିଏଲାଇଜ୍ କରିଛନ୍ତି ଯେ ନବୀନ ପଟ୍ଟନାୟକ ଧୀରେ ଧୀରେ ଦିନକୁ ଦିନ ପାୱାର ପ୍ରକୃତରେ କନସେନ୍ଟ୍ରେଟ୍ ହେଉଛି ତାଙ୍କ ହାତରେ, they reconcile to the reality ଏବଂ ତାଙ୍କ ସହିତ ରହିଲେ। ଏବଂ ଯେଉଁଦିନ ବିଜୟ ମହାପାତ୍ରଙ୍କୁ କରାଯାଇଥିଲା, ସେଦିନ ସମସ୍ତେ ଏଭ୍ରିବଡି ତା ଭିତରେ ସମସ୍ତେ କହିଥିଲେ, ଆମେ ରହିବୁନି, ଦଳ ସହିତ ରହିବୁନି। ଯେତେବେଳେ ତାଙ୍କର ସେ କ୍ୱାର୍ଟରରେ ଆପଣଙ୍କ ଏଜି ଛକ ପାଖରେ ସମସ୍ତେ ଆସି ରହିଥିଲେ, କିନ୍ତୁ ଘଣ୍ଟେ ପରେ ସମସ୍ତେ ଯାଇକି ନବୀନ ପଟ୍ଟନାୟକ ଏକ୍ଜାକ୍ଟ ଘଣ୍ଟାଏ ପରେ ଯୋଗ ଦେଇଥିଲେ। ଏଇଟା ହେଉଛି ପଲିଟିକ୍ସର ରିଆଲିଟି। ଏଥିରେ କାହାକୁ ଭଲ ଭାବିବା, ଖରାପ ଭାବିବା କି କ'ଣ, କାହାକୁ ଯୁକ୍ତାତ୍ମକ ଭାବରେ ମୂଲ୍ୟାଙ୍କନ କରିବା କି ବିଯୁକ୍ତାତ୍ମକ ମୂଲ୍ୟାଙ୍କନ କରିବା, ତାର ମାନେ ହିଁ କିଛି ନାହିଁ। ତ। ତ ଏଇଟା ହେଉଛି କଥା। ଏମିତି ଆପଣଙ୍କ ପ୍ରଥମ ଦୁଇ ଫେଜ୍ ଆମେ ଦେଖିଲେ, ଯେଉଁ ଅଣ୍ଡରଷ୍ଟାଣ୍ଡିଂ କରାହେଇଥିଲା, ଆପଣଙ୍କ ସିଟ୍ ସେୟାରିଂ କରାଯାଇଥିଲା 84-63। ଏଇ 84-63 ଯେଉଁ ତାଙ୍କର ଥିଲା, ଆଉ 84 ସିଟ୍ରେ ବିଜେଡ଼ି ଲଢ଼ିବ, 63 ସିଟ୍ରେ ବିଜେପି ଲଢ଼ିବ। ଏଇଟା ପ୍ରଥମ ଯେଉଁ ଇଲେକ୍ସନ୍ ହେଲା 2000, 2004ରେ ଏଇ ଏ ଯେଉଁ ଚିନ୍ତାଧାରା ପଛରେ ଆପଣ କ'ଣ କାରଣ ଦେଖନ୍ତି? ଭାଗୁଆଳି ସରକାର, ଗୋଟେ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଚାଲିବ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ହାତ ନ ଧରିଲେ ଯେ ସରକାରକୁ ଆସିପାରିବନି ବା ବିଜୁ ଜନତା ଦଳକୁ ଲୋକେ ସେଭଳି ଭାବରେ ଗୋଟେ ପ୍ରକାର ଆସ୍ଥାଭାଜନ ଲୋକଙ୍କର ହେଇପାରିବନି, ଇଏ ଭୟ ଥିଲା କି ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ? ହଁ, ସେତେବେଳେ ସେଇଟା ଥିଲା। ସେ ସମୟରେ ଆପଣଙ୍କର ଯେତେବେଳେ ସିଟ୍ ସେୟାରିଂ ହେଉଥିଲା, ସେ ସମୟରେ ଅଧିକାଂଶ ନେତା ମନା କରୁଥିଲେ ବିଜୟ ମହାପାତ୍ରଙ୍କୁ ଯେ ଆମେ ଭାରତୀୟ ଜନତା ପାର୍ଟି ସହିତ ଯିବାନି। ଏଇଥିପାଇଁ ଯିବାନି ଯେ ଆପଣ ବିଜୁ ଜନତା ଦଳ ନାଁ ଦେଇଛନ୍ତି, ବିଜୁଙ୍କର ଲିଗାସିକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି। ବିଜୁଙ୍କ ସ୍ୱପ୍ନ ପୂରଣ କରିବା କଥା କହୁଛନ୍ତି। ବିଜୁଙ୍କ ସ୍ୱପ୍ନ କଥା ପୂରଣ କଥା କହୁଛନ୍ତି। କିନ୍ତୁ ବିଜୁ was quite, he was a strong opponent of BJP। ବିଜେପିକୁ ସେ କହୁଥିଲେ ମାନେ ପାର୍ଟି ଅଫ୍ ମାରୁଆଡ଼ି, ପାର୍ଟି ଅଫ୍ କର କମଣ୍ଡଳୁ ପାର୍ଟି କହୁଥିଲେ ସେ ତାକୁ, ଯେ ଏମାନେ ମାରୁଆଡ଼ି ମାନେ କର କମଣ୍ଡଳୁ ଧରିକି ଆସିଛନ୍ତି, ଏମାନେ ବିଜେପି ହେଉଛି ତାଙ୍କର ପାର୍ଟି ଏବଂ ଯଦି ବିଜେପି ଶାସନ କରେ ଓଡ଼ିଶାରେ, ତାହେଲେ ଏମାନେ ତାଙ୍କର ଯେଉଁ ମାରୁଆଡ଼ି ମାନଙ୍କର ସବୁବେଳେ ତାଙ୍କର ଗୋଟାଏ ଥିବ ତା ବିଜନେସ୍ ଇଣ୍ଟରେଷ୍ଟ, ଶୋଷଣ କରିବା, ମାନେ ଦଳ ସେଇ ହିସାବ ଲୋକ, ଓଡ଼ିଶା ଲୋକ ସେମିତି ଶୋଷିତ ହେବେ। ତ ଏଭଳି ଗୋଟେ ଆଇଡ଼ିଓଲୋଜି ଥିବା ପାର୍ଟି ସହିତ ଆପଣ କାହିଁକି ମେଣ୍ଟ କରୁଛନ୍ତି ବୋଲି ତାଙ୍କୁ କହିଲା। ତ ବିଜୟ ମହାପାତ୍ର ରିୟଲାଇଜ୍ କରିଥିଲେ ଯେ ସେତେବେଳେ ଦୁଇଟା ଜିନିଷ ଥିଲା। ସାରା ଭାରତରେ ଆପଣଙ୍କର ବିଜେପିର ଆଡ଼ଭାନୀ ରଥଯାତ୍ରା କରିକିରି ଗୋଟେ he had recharge the political scenario of Odisha। ଆଡ଼ଭାନୀଙ୍କର ରଥଯାତ୍ରା ଯେଉଁ ହେଇଥିଲା, ତ ସାରା ଦେଶ ଚାହୁଁଥିଲା ବିଜେପି ସହିତ ଫ୍ଲୋ କରିବା ପାଇଁ ଏବଂ ସେ ଜାଣିଲେ ବିଜେପିର ଗୋଟେ ପ୍ରଭାବ ରହୁଛି, କାରଣ ଆଡ଼ଭାନୀଙ୍କର ଆପଣଙ୍କର ରାମ ଜନ୍ମଭୂମି ଯେଉଁ ବାବରି ମସଜିଦ ଡିମୋଲିସନ ପରେ, ତାପରେ ଦେଖିବେ ବିଜେପି କନଷ୍ଟାଣ୍ଟଲି ଚାହୁଁଥିଲା ଯେ ଗୋଟେ ଭୋଟ ପୋଲାରାଇଜ୍ କରିବା ପାଇଁ ଚାହୁଁଥିଲା ହିନ୍ଦୁତ୍ୱ ନାରା ଦେଇକିରି ଏବଂ ଭୋଟ ପୋଲାରାଇଜ୍ ମଧ୍ୟ ହେଇଥିଲା, ଯେଉଁଠି 99ରେ ସେଇଟାକୁ ରିଫ୍ଲେକ୍ଟ ହେଇଥିଲା, 98ରେ, 99ରେ। ତ ସେଇଟାକୁ ସେ ରିୟଲାଇଜ୍ କରିଥିଲେ, ତ ସିଟ୍ ସେୟାରିଂ ହେବା ଦରକାର। ପ୍ରମୋଦ ମହାଜନ ଥିଲେ ସେତେବେଳେ ଏ ସିଟ୍ ସେୟାରିଂର, ମାନେ ଆମର ବର୍ତ୍ତମାନ ଯେମିତି ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେମିତି ପୋଜିସନ୍ ହୋଲ୍ଡ କରୁଛନ୍ତି ସେଠି ଆପଣଙ୍କର କି ଅମିତ ଶାହା ଯେମିତି ହୋଲ୍ଡ କରୁଛନ୍ତି, ପ୍ରମୋଦ ମହାଜନଙ୍କର ଗୋଟେ ବଡ଼ ସେ ରହୁଥିଲା କେନ୍ଦ୍ର ସରକାରଙ୍କର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ, ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସହିତ ଗଠବନ୍ଧନ କରିବାରେ। ତ ପ୍ରମୋଦ ମହାଜନ ଏବଂ ବିଜୟ ମହାପାତ୍ରଙ୍କ ଭିତରେ କଥାବାର୍ତ୍ତା ହେଇକିରି ଏବଂ ଟକ୍ସ ସବୁ ଗୋଟିଏ ରାତିରେ ଓକେ ହେଇନି। ବହୁତ ଥର ଫେଲ୍ ବି କରିଛି, ଆଲାଏନ୍ସ ଭାଙ୍ଗିବା ପରିସ୍ଥିତି ବି ସୃଷ୍ଟି ହେଇଛି। ତାଙ୍କର ଡିସ୍କସନ୍ ଟେବୁଲରୁ ତିନି ଥର ଚାରି ଥର ଉଠେଇକିରି ପଳେଇଛନ୍ତି। କିନ୍ତୁ ଫାଇନାଲି 84 ଆଉ 63 ସିଟ୍ରେ ସେମାନେ ତାଙ୍କର ସ୍ଥିର ହେଲା ଏବଂ 2004 ପର୍ଯ୍ୟନ୍ତ ବି ସେଟା ସ୍ଥିର ହେଲା। 2004 ତ ଆପଣ ରିଅଲ୍ କନଫ୍ଲିକ୍ଟ ତାଙ୍କ ଭିତରେ 2000ରୁ 2004 ପର୍ଯ୍ୟନ୍ତ ସେଠି ଗୋଟେ ଆପଣଙ୍କର ଦେଖିବେ ପୁରା କମ୍ପ୍ଲିଟଲି ମାନେ ଆପଣଙ୍କର ବାଜପେୟୀ ସରକାର ସେଇ ସମୟରେ ଥାଏ ଏବଂ ସେଇ ସମୟରେ ଆପଣଙ୍କର ନବୀନ ପଟ୍ଟନାୟକ behave like an obliged son of Vajpayee। ତାଙ୍କୁ ସେତେବେଳେ ବି କୁହାହେଉଥିଲା ଯେ he is an obliged son of Vajpayee। ଯାହା କହୁଥିଲେ ସେୟା ରହୁଥିଲା ଏବଂ ଯେହେତୁ ତାଙ୍କର ସରକାରଙ୍କର ବି ସ୍ଥିତି ନିର୍ଭର କରୁଥିଲା ଆପଣଙ୍କର ଭାରତୀୟ ଜନତା ପାର୍ଟି ଉପରେ। ଏବଂ 2004ରୁ ଯେତେବେଳେ ଆସିଲେ, ଆପଣ ଦେଖିବେ ଯେ ଯେତେବେଳେ ଆପଣଙ୍କର ମାନେ ବାଜପେୟୀ ସରକାରର ପତନ ଘଟିଲା, ସେଇ ସମୟରେ ଦେଖିବେ। 2004ରେ ଉପା ସରକାର ଆସିଲା। 2000, 2004 ବାଜପେୟୀ ଥିଲେ। ଯେତେବେଳେ ଭାଗୁଆଳି ସରକାର ଚାଲିଥିଲା 2000, 2004, ଯଦି ଫାର୍ଷ୍ଟ ଟର୍ମରେ ଆମେ ଦେଖିବା, ସେ ସାଡୋ ଅଫ୍ କରପ୍ସନ୍ କଥା କୁହନ୍ତୁ, ଆଇଏସ୍ଏଲ୍ ରିବେଟ୍ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ କେବଳ ବିଜୁ ଜନତା ଦଳ ନେତା ବା ଯେଉଁମାନେ ପାୱାରରେ ଥିଲେ ତାଙ୍କୁ ଟାର୍ଗେଟ୍ କରାଯାଉଥିଲା। ଭାରତୀୟ ଜନତା ପାର୍ଟି ନେତାଙ୍କ ପ୍ରତି ସେଇ ଆଭିମୁଖ୍ୟ ଥିଲା ନବୀନ ପଟ୍ଟନାୟକଙ୍କର? ନା, ମୁଁ ସେଇ କଥା ହିଁ କହି ଆସୁଥିଲି ଯେ 2004 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ଆପଣ ଯେଉଁ ତା ନେତୃତ୍ୱରେ ଯେଉଁ ଗଠବନ୍ଧନ ସରକାର କେନ୍ଦ୍ରରେ ଚାଲିଥିଲା, ପତନ ଘଟିଲା, ସେଇଠି ବିଜୁ ଜନତା ଦଳର ଆଟିଚ୍ୟୁଡ଼ରେ ଟିକେ ଚେଞ୍ଜ ଆସିଲା ଟୁୱାର୍ଡସ୍ ବିଜେପି। ତ ସେମାନେ ଦେଖିଲେ କେନ୍ଦ୍ରରେ ତାଙ୍କ ସରକାର ନାହିଁ କି ବିପଦ ବି ସେତିକି ତାଙ୍କ ପ୍ରତି ନାହିଁ। ତ 2005 ମସିହାରୁ ପ୍ରଥମ ସଂକେତ ଆସିଲା ଯେତେବେଳେ ପୋସ୍କୋ ଆସିଲା ଓଡ଼ିଶାକୁ। ପୋସ୍କୋ ଆସିଲା, ପୋସ୍କୋ ଜୁନ୍ 25 ତାରିଖ, ମୋର ଯଦି ଏକ୍ଜାକ୍ଟଲି ମନେ ପଡ଼ୁଛି, ଜୁନ୍ 25 ତାରିଖ ଦିନ ପୋସ୍କୋ ତାର ବୁଝାମଣା ପତ୍ର ସ୍ୱାକ୍ଷର କଲା, ଏମ୍ଓୟୁ ସ୍ୱାକ୍ଷର କଲା ଆପଣଙ୍କର ଏଠି ଆପଣଙ୍କ 12 ମିଲିୟନ ଟନ୍ର ପ୍ଲାଣ୍ଟ ବସିବ ବୋଲି। ସେ ସମୟରେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥାନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ସେଠି ଯେତେବେଳେ ମାନେ ଆପଣଙ୍କର ପୋସ୍କୋ ସହିତ ଏମ୍ଓୟୁ ସାଇନ୍ କରାଯାଉଛି, କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ ଇଣ୍ଡଷ୍ଟ୍ରି ମିନିଷ୍ଟର ସେ ସାଇନ୍ରେ ନାହାନ୍ତି। ସିଏ ତାଙ୍କର ଚାମ୍ବର ଭିତରେ ଆପଣଙ୍କର ସେକ୍ରେଟାରିଏଟ୍, ତାଙ୍କର ଯେଉଁ ମିନିଷ୍ଟର ଚାମ୍ବର, ସେଇଠି ବସିକି ରହିଛନ୍ତି। ତ ତାଙ୍କୁ ପଚରାଗଲା, ଆପଣ ଏମ୍ଓୟୁ ସାଇନ୍ ହେଉଛି, ଆପଣ ନାହାନ୍ତି? ସିଏ ବି ଯେମିତି ବିଜୟ ମହାପାତ୍ର କମ୍ କଥା କହନ୍ତି, ସେ ବି କମ୍ କଥା କହନ୍ତି, ହଁ ନାହିଁ ତ ଏମିତି ମନ ଦୁଃଖରେ ବସିଛନ୍ତି। କିନ୍ତୁ ପ୍ରଥମ ସଂକେତ ମିଳିଲା। The government is bypassing the minister, concerned minister. ଯେ ଗୋଟେ ଏମ୍ଓୟୁ ସାଇନ୍ ହେଉଛି, କୁହାଯାଉଛି ବିଭାଗୀୟ ମନ୍ତ୍ରୀ ନାହାନ୍ତି ଏବଂ ଭାରତର ସବୁଠୁ ବଡ଼ ଏଫ୍ଡିଆଇ, ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ, ତା ଦେହରେ ସେ ନାହାନ୍ତି। ସେଇଠୁ ଜଣାପଡ଼ିଲା ଯେ government can bypass a minister. ତ ସେଇଠୁ ଧୀରେ ଧୀରେ ଆଲୋଚନା ହେଲା, someone in the administration is calling the shot. କିଏ କୋଉଟା କଣ୍ଟ୍ରୋଲ କରୁଛି କେଉଁ ଜାଗାରେ। ତ ସେଇ ସମୟରେ ପ୍ୟାରୀ ମହାପାତ୍ରଙ୍କର ନାଁ ଚର୍ଚ୍ଚା ହେଇ ଆସିଲା ଯେ ଆପଣ ଜଣକୁ ସାଇଡ୍ ଲାଇନ୍ କରିବାକୁ ହେଲେ। ସେବେଠାରୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା ଦାମବାବୁ ଉଠେଇଲେ। ସେଇଠୁ ଆସିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର କଥା। ଦାମବାବୁ ସେତେବେଳେ ଉଠିନାହାନ୍ତି, ବହୁ ପରେ ଉଠେଇଛନ୍ତି। ସେଇଠୁ ପ୍ରଥମ ଜଣାପଡ଼ିଲା ଯେ କିଏ ଜଣେ ଅଦୃଶ୍ୟ ଶକ୍ତି ବର୍ତ୍ତମାନ ପ୍ରଶାସନକୁ କରାଯାଇପାରେ। ଏବଂ ତାପରେ ପ୍ରତ୍ୟେକ ଫାଇଲ୍ ଇତ୍ୟାଦି ସମସ୍ତେ ଜାଣିଛନ୍ତି ଯେ ପୋଲିସ ଆଡମିନିଷ୍ଟ୍ରେସନ ହଉ, ନିଛକ ସତ କଥା କହିଲେ, କିମ୍ବା ଆପଣଙ୍କର ସରକାର, ପ୍ରତ୍ୟେକ ଫାଇଲ୍ ଆପଣଙ୍କର ଯିବା ଆସିବା ହେଲା, ଆପଣଙ୍କର ପ୍ୟାରୀ ମହାପାତ୍ରଙ୍କ ଘରକୁ ଯିବା ଆସିବା ହେଲା। ତ କି ତାଙ୍କର ବିନା ଇଏରେ କିଛି ଡାଳପତ୍ର ବି ହଲୁ ନଥିଲା। ଏବଂ 2000 ଆପଣଙ୍କର ମୋର ଯାହା ମନେ ପଡ଼ୁଛି, 2002ରେ ଗୋଟାଏ ପଞ୍ଚାୟତ ଇଲେକ୍ସନ୍ ହେଲା, 5 ବର୍ଷ 2007ରେ ଏବଂ 2007ରେ ଆପଣଙ୍କର ହେଲା ଗୋଟେ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ହେଲା। ସେଇ ସମୟରେ ଧୀରେ ଧୀରେ ପ୍ୟାରୀ ମହାପାତ୍ରଙ୍କର ପକଡ଼ଟା ସେତେବେଳକୁ ଆସିଗଲାଣି। 2007 ନିର୍ବାଚନରେ ସ୍ଥିର ହେଲା ଯେ ସେମାନେ ଯଦିଓ ମେଣ୍ଟ ଅଛି, ଏକାଠି ଲଢ଼ିବେ ନାହିଁ। ସେମାନେ ଗୋଟେ ତାଙ୍କର ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ। ଫ୍ରେଣ୍ଡଲି କଣ୍ଟେଷ୍ଟରେ ସେ ଦେଖିଲେ ଯେ ଯେତେବେଳେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେଲା ପଞ୍ଚାୟତରେ, ଆପଣଙ୍କର ସରପଞ୍ଚ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନ ଯେଉଁଟା ହେଲା, ସେଇଥିରେ ଦେଖିଲେ ବିଜେଡି ଭଲ କଲା। ପ୍ୟାରୀ ମହାପାତ୍ର ଜାଣିଗଲେ ଯେ ବିଜେଡି ବର୍ତ୍ତମାନ ପୁରା ନିଜ ଷ୍ଟ୍ରେଙ୍ଗଥରେ ଛିଡ଼ା ହେଇପାରିବ। ତ 2009 ମସିହାରେ ଯେତେବେଳେ ସିଟ୍ ସେୟାରିଂ କଥା ଆସିଲା, ତା ଭିତରେ ଆପଣଙ୍କର 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା। ତ ସେ ସମୟରେ ବିଜେଡି ଚାହିଁ ମାନେ ଆପଣଙ୍କର ମାନେ ସମର୍ଥନ ପ୍ରତ୍ୟାହାର କରିବାକୁ ଚାହିଁଥିଲା, କିନ୍ତୁ ସେ ସମୟରେ କେନ୍ଦ୍ରୀୟ ନେତୃତ୍ୱ, ଆଡ଼ଭାନୀ ସେଇ ସମୟରେ ଚାହୁଁଥାନ୍ତି, ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥାନ୍ତି। ତ ସେପଟୁ ଇଣ୍ଡିକେସନ୍ ଆସିଲା ନାହିଁ ଯେ ତାଙ୍କ ସହିତ ସମ୍ପୂର୍ଣ୍ଣ ମାନେ ସମର୍ଥନ ଛିନ୍ନ କରିବା ପାଇଁ। ତ ତାପରେ ଆପଣ ଦେଖିବେ, 2009 ବେଳକୁ ସେତେବେଳେ ସିଟ୍ ସେୟାରିଂ କଥା ଆପଣଙ୍କର ଆସିଲା, ସେଇ ସମୟରେ ଚନ୍ଦନ ମିତ୍ର ଆସୁଥାନ୍ତି କେନ୍ଦ୍ରରୁ ବିଜେପି ତରଫରୁ ଯେ କଥାବାର୍ତ୍ତା କରିବା ପାଇଁ, ଯେହେତୁ ନବୀନ ପଟ୍ଟନାୟକର ସିଏ ସ୍କୁଲ ମେଟ୍ ଥିଲେ। କିନ୍ତୁ ବାରମ୍ବାର ଟକ୍ସ ସେତେବେଳେ ଫେଲ୍ କରାଗଲା ଏବଂ ଅଲ୍ ଇନ୍ ଏ ସଡନ୍ ନବୀନ ନିବାସରୁ ଘୋଷଣା କରାଗଲା। ଚନ୍ଦନ ମିତ୍ର ବାହାରକୁ ଆସି କହିଲେ ଯେ ମାନେ it didn't happen. ସେ କହିଲେ ହେଇପାରିଲା ନାହିଁ। ଏବଂ ତାପରେ ନବୀନ ପଟ୍ଟନାୟକ ସିଧା କହିଲେ ଯେ ମାନେ we have no alliance with a we will not have alliance with a communal party. ସିଧା କହିକିରି ଆଲାଏନ୍ସଟାକୁ ଭାଙ୍ଗି ଦେଇଥିଲେ। ତ ସେଠି ତା ପଛପଟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଏଇଠି ବୋଧେ ଫିନିଶ୍ ହେଇଯିବ ବିଜୁ ଜନତା ଦଳ। କିନ୍ତୁ ତା ପଛପଟରେ ଯେ ପ୍ୟାରୀ ମହାପାତ୍ରଙ୍କର ଗଣିତ ଥିଲା, ପ୍ୟାରୀ ମହାପାତ୍ର ଦେଖି ସାରିଥିଲେ 2007ରେ ଯେଉଁ ନିର୍ବାଚନ ହେଇଛି, ତା ଦେହରେ ଅଧିକାଂଶ ସଂଖ୍ୟକ ଜିଲ୍ଲା ପରିଷଦ ଜିତି ପଞ୍ଚାୟତ ନିର୍ବାଚନ ହିଁ ଆକଳନ କରିଦେଇଥିଲେ ଯେ ଏକାକୀ ବିଜୁ ଜନତା ଦଳ ଲଢ଼ିଲେ କିଛି ଅସୁବିଧା ନାହିଁ। ସେଇଟାକୁ ସେ ତାକୁ ଗୋଟେ ମିରର ହିସାବରେ, ତାଙ୍କର ମିରରରେ ଯେମିତି ଆମେ ଛବି ଦେଖୁଛୁ, ସେ ପଞ୍ଚାୟତ ନିର୍ବାଚନ ଗୋଟେ ଫଳାଫଳ ଛବି ହେଇକି ରହିଥିଲା ପ୍ୟାରୀ ମହାପାତ୍ରଙ୍କ ଆଗରେ। ସେଇ ଚିଠାଟାକୁ ସେ ନେଇକିରି ସେ ପୁରା ନିଃସନ୍ଦେହ ହେଇଗଲେ ଯେ ପୁରା ଶାସନ ଆସିପାରିବ। ତ ସେଇଠୁ ଆମେ ଦେଖିଲେ ପ୍ୟାରୀ ମହାପାତ୍ରଙ୍କର ସେ ଯେଉଁ ହିସାବ ଲଗେଇଲେ, ସେ ହିସାବ ବି ଯେଉଁ ରିସ୍କ ନେଇଥିଲେ, ସେ ରିସ୍କ ମଧ୍ୟ ପେଡ୍ it's dividend. ଏବଂ ସେମାନେ ଦେଖିଲେ ଆମେ ସେଇ ସମୟରେ ପ୍ରାୟ ପାଖାପାଖି ସେ ସମୟରେ 103 ଆସନରେ ସେ ଜିତିକି ଆସିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ବିଜୁ ଜନତା ଦଳର ଏଇ ଯେଉଁ ଯାତ୍ରା, ଭାଗୁଆଳି ସରକାର, 2009ରେ ଏଇ ଯେଉଁ ସରକାର, ଆଲିଆନ୍ସ ଗଠବନ୍ଧନ ଯେଉଁ ସରକାର ଭାଙ୍ଗିଲା, ତାପରେ ଆଜି ପର୍ଯ୍ୟନ୍ତ ଆମେ ଏଇ ଚିତ୍ର ଦେଖୁଛନ୍ତି। 2000 ମସିହାରୁ ଯଦି ଆମେ ପୁଣି ଥରେ ଆଲୋଚନାକୁ ଆଣିବା, ଆପଣ ଜାଣନ୍ତି ମହାବାତ୍ୟା ପରେ ଯେଉଁ ସିଚୁଏସନ୍ ଓଡ଼ିଶାରେ ଥିଲା ବା ସେତେବେଳେ ସମୟରେ ଯେତେବେଳେ କଂଗ୍ରେସର ସରକାର ଥାଏ, 99ରେ ଯଦି ଆମେ ଦେଖିବା, ଗିରିଧାରୀ ଗମାଙ୍ଗ ଥାନ୍ତି, ମୁଖ୍ୟମନ୍ତ୍ରୀ ଥାନ୍ତି। ସେ ସମୟରେ ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ସାହୁ ଯେ ପାଖାପାଖି ବଜେଟ୍ର ଆକଳନ ବହୁତ କମ୍ ଥିଲା। ଯଦି ଆମେ ଦେଖିବା, ବର୍ତ୍ତମାନ ବଜେଟ୍ ଗୋଟେ ବଡ଼ ଆକାର ଧାରଣ କରିଛି। ଅର୍ଥନୀତି କ୍ଷେତ୍ର ଉପରେ ଟିକେ ଆମେ ଆଲୋଚନା କରିବା ଯେ ବିଜୁ ଜନତା ଦଳ ସରକାରକୁ ଆସିବା ପରେ 2000ରୁ ଏଯାବତ୍ ଇଏ ଚିତ୍ରଟିକୁ, ଇଏ ରାସ୍ତାଟିକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଇ ଯେଉଁ ଅର୍ଥନୀତି ଆମେ ବିଜୁ ଜନତା ଦଳ ସରକାର ସମୟରେ ଆସିছে, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆର୍ଥିକ ସ୍ଥିତି ରାଜ୍ୟର ଭଲ ହେଇଛି। ଆମେ ୱେଜ୍ ଆଣ୍ଡ ମିନ୍ସରୁ ବାହାରିକିରି ଆମର ଯେଉଁ ଯଦି ଆପଣ ଦେଖିବେ ବା ଯେଉଁଟାକ ଜିଏସଡିପି କହୁଛେ, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆମର ବଢ଼ିଛି। ଏବଂ ଏଇ ଯେଉଁ 2000 ମସିହା ପରେ ଆମ ଓଡ଼ିଶାରେ ବଢ଼ିଛି, ଅନ୍ୟ ରାଜ୍ୟରେ ବି ବଢ଼ିଛି, ସମଗ୍ର ବିଶ୍ୱରେ ବି ଅର୍ଥନୀତି ବଢ଼ିଛି। ତାର କାରଣ ହେଲା ଯେଉଁ ବିଶ୍ୱରେ ଯେଉଁ ଉଦାରୀକରଣ ନୀତି, ସବୁ ୱାର୍ଲଡ ଇକୋନୋମି ଆପଣ ଦେଖିବେ ଓପନ୍ ଅପ୍ କରିଦିଆଗଲା, ସମସ୍ତେ ସମସ୍ତଙ୍କ ସହିତ ଟ୍ରେଡ୍ କରିପାରିବେ। ଏବଂ ନରସିଂହ ରାଓ ଆପଣଙ୍କର 90 ଦଶକରେ ଯେଉଁ ତାର ଲିବରାଲାଇଜେସନ୍ ପ୍ରକ୍ରିୟା ଆରମ୍ଭ କରିଥିଲେ, ଗ୍ଲୋବାଲାଇଜେସନ୍ ଆଣ୍ଡ ଲିବରାଲାଇଜେସନ୍ ପ୍ରକ୍ରିୟା, ସେ କହିଥିଲେ ଯେ ଏହାର ଫଳ ଗୋଟେ ଦଶନ୍ଧି ପରେ ମିଳିବ ଏବଂ ତାପରେ ତାର ଫଳ 2000 ମସିହା ବେଳକୁ ଆସିଲା। ଏବଂ ସମଗ୍ର ଦେଶରେ ଆମେ ଦେଖିଲୁ ଗୋଟେ ସମଗ୍ର ଦେଶ ଗୋଟେ ଆର୍ଥିକ ପ୍ରଗତିର ଗୁଳାକୁ ଫେରିଲା ଏବଂ ତା ସହିତ ଓଡ଼ିଶା ଗତି କରିକିରି ଫେରିଲା। ଏବଂ ଓଡ଼ିଶାର ପ୍ରଗତିଟା ଅଧିକ ହେଲା ଏଥିପାଇଁ, କାରଣ Odisha is blessed with a lot many resources ଆପଣ ଏଇ ପ୍ରସଙ୍ଗରେ ଟିକେ ଆମେ ଜାଣିବାକୁ ଚାହୁଁ ଶ୍ରୀଯୁକ୍ତ ସାହୁ, 20,000 କୋଟିର ଯେଉଁ ବଜେଟ୍ 99, ଆପଣ 2000ରେ ଦେଖିବେ, 1999ରେ, ବର୍ତ୍ତମାନ 1.5 ଲକ୍ଷ କୋଟିରେ ଆସି ପହଞ୍ଚିଲାଣି। ତ ଲାଗୁଛି ଆପଣଙ୍କୁ ଯେ ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଯେଭଳି ଉନ୍ନତି ହେବା କଥା, ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଏଇ ଉନ୍ନତି ହେଇଛି, ନା ବିଜୁ ଜନତା ଦଳର ଗୋଟେ ବଡ଼ ବା ସିଂହଭାଗ କଣ୍ଟ୍ରିବ୍ୟୁସନ୍ ରହିଛି? ନାଇଁ, ବିଜୁ ଆମେ କହିପାରିବାନି ଯେ ଆମର ମାନେ 1.5 ଲକ୍ଷ କୋଟି ଟଙ୍କାର ହେଇଛି। ଆମ ଚାହିଁ ୱେଷ୍ଟ ବେଙ୍ଗଲର ବି ତାଙ୍କର ପପୁଲେସନ୍ ବଡ଼, ତାଙ୍କର ବି ମାନେ ତାଙ୍କର ଆମ ଚାହିଁ ଲାର୍ଜର ସାଇଜ୍ର ବଜେଟ୍ ଅଛି। ସବୁ ରାଜ୍ୟର ବଜେଟ୍ ବଢ଼ିଛି। ଓଡ଼ିଶାର ଆମେ ଦେଖୁଛେ, ଓଡ଼ିଶା ମାନେ ଇନ୍ କମ୍ପାରିଜନ୍ ଟୁ ମାନେ ଆପଣ ନ୍ୟାସନାଲ୍ GDP ହାରରେ ଆମର GSDP ଦେଖିବେ ଅଧିକାଂଶ ସମୟରେ ଅଧିକ ହେଇଛି। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ମିନେରାଲ ରିସୋର୍ସେସ୍ ଅଛି ଆମ ପାଖରେ, ନ୍ୟାଚୁରାଲ ରିସୋର୍ସେସ୍ ମାନେ କୁହନ୍ତୁ, ଆମର ଏଠି ବନ୍ଦର ରହିଛି ଏବଂ ଯେଉଁଟାକ ବ୍ୟବସାୟୀମାନଙ୍କୁ ଏଠିକି ଆଣିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କଲା। ଏବଂ ଦୁଇରେ ଆପଣଙ୍କର ଦେଖିବେ ଯେଉଁ ଆମର ଆଇରନ୍ ଓର୍ ଥିଲା, ସେଇ ସମୟରେ ଗ୍ଲୋବାଲ ଗୋଟେ ଆଇରନ୍ ଓର୍ର ଗୋଟେ ଦେଖିବେ ଯେତେବେଳେ ବୁମ୍ ହେଲା, ଯେତେବେଳେ ଷ୍ଟିଲ୍ର ଡିମାଣ୍ଡ ବଢ଼ିଲା, ସେଇ ସମୟରେ ଏଠୁ ଆମର ଆଇରନ୍ ବହୁ ମାତ୍ରାରେ ଏଠୁ ରପ୍ତାନୀ ହେଲା। ତ ଆମେ ମାଇନିଂ ରେଭିନ୍ୟୁଟା ଅଧିକ ପାଇଲୁ ଏବଂ ଆମର ପୋର୍ଟ ଇତ୍ୟାଦି ଯେଉଁ ରହିଛି, ତାକୁ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ଆମେ ଆୟୁଧ କରିକି ଆମେ ଭଲ ପଇସା ରୋଜଗାର କରିପାରିଲୁ। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ତାକୁ ଛାଡ଼ିକିରି ବିୟଣ୍ଡ that ଅନ୍ୟ ଯେଉଁ ରାଜ୍ୟର ନାହିଁ, ପଞ୍ଜାବର କିଛି ନାହିଁ, ତାର ନ୍ୟାଚୁରାଲ ରିସୋର୍ସେସ୍ ନାହିଁ। ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଆମ ଭଳି ନ୍ୟାଚୁରାଲ ରିସୋର୍ସେସ୍ ନାହିଁ। ୱେଷ୍ଟ ବେଙ୍ଗଲରେ ଆମ ଭଳି ନ୍ୟାଚୁରାଲ ରିସୋର୍ସେସ୍ ନାହିଁ। କିନ୍ତୁ not ମାନେ it's not that just they have not progress, ସେମାନେ ମଧ୍ୟ ପ୍ରୋଗ୍ରେସ୍ କରିଛନ୍ତି। ଏବଂ ଆମେ ଯେଉଁ ଅର୍ଥନୀତିଟା ଦେଖିଲେ, ଆମେ ବଜେଟ୍ ଇତ୍ୟାଦି ସାଇଜ୍ କରୁଛେ, ମାନେ ହଁ, ପଇସା ରୋଜଗାର ଅଧିକ ହେଇଛି, କିନ୍ତୁ ତାର ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଆପଣ ଯଦି ଦେଖିବେ କି ତାର ପ୍ରପର ମ୍ୟାନେଜମେଣ୍ଟ, ତା ସହିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ କରିବା କଥା, ଆମେ କରିପାରିନେ। ଏଇଟାକୁ ଆପଣଙ୍କର ଆଜିକା ଡେଟ୍ରେ ଆପଣ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆପଣଙ୍କର ହେଲ୍ଥ, ଏଜୁକେସନ୍ ଇତ୍ୟାଦି। ଆପଣ ଏ ଦୁଇଟା ଜିନିଷ ଆଗ ନିଅନ୍ତୁ। କୋ ସରକାରୀ ଆମର ଯେଉଁ ଅନୁଷ୍ଠାନ ଅଛି, ସରକାରୀ ସ୍କୁଲ ବ୍ୟବସ୍ଥା, ଇଏ ଗୋଟେ ଇନଫ୍ରାଷ୍ଟ୍ରକ୍ଚର। ଗୋଟେ ଆପଣ ଗୋଟେ ଗାଡ଼ିରେ ଆସୁଛନ୍ତି, ଗାଡ଼ି ଗୋଟେ ଇନଫ୍ରାଷ୍ଟ୍ରକ୍ଚର। ଆପଣ ସେ ଗାଡ଼ିର ୟୁଟିଲିଟି ଦେଖିକିରି ଆପଣ କ'ଣ ସେ କେତେ ସୁବିଧା ସୁଯୋଗ ଅଛି ତାକୁ ଦେଖି ବ୍ୟବହାର କରୁଛନ୍ତି। ସେ ଗାଡ଼ିଟା ଯଦି ଆପଣଙ୍କର ଯାହା ଆବଶ୍ୟକତା ରହିଛି ତାକୁ ଯଦି ପୂରଣ ନ କରିବେ, ଆପଣ ତ ବ୍ୟବହାର କରିବେନି। ଆଜିକା ଡେଟ୍ରେ ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି, ସେକେଣ୍ଡାରୀ ଏଜୁକେସନ୍ ଅଛି, ଏ ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ ଲୋକଙ୍କର ଭରସା ଅଛି, କେତେ ଲୋକ ତାକୁ ବିଶ୍ୱାସ କରୁଛନ୍ତି? ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି ଗାଁ ଗହଳିରେ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ, ସେ ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ ଲୋକ ବିଶ୍ୱାସ କରୁଛନ୍ତି, କେତେ ଲୋକଙ୍କର ଭରସା ଅଛି? କାରଣ ସେ ଜିନିଷ ଯଦି ଆମେ କରିପାରିଲେ ନାହିଁ, ତ ଆଜିକା ଡେଟ୍ରେ ଆମେ ଇକୋନୋମି ପ୍ରୋଗ୍ରେସ୍ ହେଇଛି, ଠିକ୍ ଅଛି। ଗଞ୍ଜାମରେ କାହିଁକି ଆମେ ଯେଉଁ ମାଇଗ୍ରେସନ୍ କରିକି ଯାଇଥିଲେ, ପୁଣି ଯେଉଁଟା ଆସିଲେ, ତାକୁ ରିଟର୍ନ ମାଇଗ୍ରେସନ୍ କହନ୍ତି, ରିଭର୍ସ ମାଇଗ୍ରେସନ୍ କହନ୍ତି। ରିଭର୍ସ ମାଇଗ୍ରେସନ୍ ହେଲା, ବର୍ତ୍ତମାନ ରିଭର୍ସ ମାଇଗ୍ରେସନ୍ ପୁଣି ହେଲା। ତ why we not stop that reverse migration? କ'ଣ ପାଇଁ? ଗୋଟିଏ କଥା କୁହାଯାଏ ଶ୍ରୀଯୁକ୍ତ ସାହୁ, ଯେ ଶିଳ୍ପର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଯେଉଁ କଥା କୁହାଯାଏ, ଆପଣଙ୍କର ମନେ ଥିବ, ଜାନକୀ ବାବୁଙ୍କ ସମୟରେ ଯେଉଁ ନାରା ଦିଆଯାଇଥିଲା, 1000 ଦିନରେ 1000 ଶିଳ୍ପ। ଏଠି ଗାଁକୁ କାମର କଥା ବର୍ତ୍ତମାନ ନବୀନ ବାବୁଙ୍କ ସରକାର କହୁଛନ୍ତି। କିନ୍ତୁ କଥା ହେଉଛି ପୋସ୍କୋ ହେଇପାରିଲା ନାହିଁ, ଆର୍ସେଲର ମିତ୍ତଲ କେନ୍ଦୁଝରରୁ ଫେରିଗଲା। ଆପଣ ଦେଖିବେ ଏପର୍ଯ୍ୟନ୍ତ ଶିଳ୍ପର ଯେଉଁ ବିକାଶ କଥା କୁହାଯାଉଛି, ସେଭଳି ଆଖି ଦୃଷ୍ଟିଆ ଶିଳ୍ପ କାରଖାନା କେଉଁଠି ପ୍ରତିଷ୍ଠା ହେଇପାରିଲା ନାହିଁ। ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା ଯଦି ଆପଣ ଦେଖିବେ, ତାହା ମଧ୍ୟ ଆଖି ଦୃଷ୍ଟିଆ ହେଇପାରିଲା ନାହିଁ। ତ ପ୍ରକୃତରେ ଏଇ ଯେଉଁ ଶିଳ୍ପର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଅର୍ଥନୀତି କ୍ଷେତ୍ରରେ ଏଇ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେଉଁ ମେଜର ଇଣ୍ଡଷ୍ଟ୍ରିଜ୍ ଆପଣଙ୍କର, ମାନେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଆପଣଙ୍କର କଳିଙ୍ଗନଗରକୁ ଆମେ we are showcasing as our steel hub। ସେଠି ଆପଣ ଗୋଟେ RTI ମାଗନ୍ତୁ କିମ୍ବା କୌଣସି ପ୍ରକାର ଆପଣଙ୍କର ସୋର୍ସ ୟୁଟିଲାଇଜ୍ କରିକି ଦେଖନ୍ତୁ how many steel industries have been established there and how many of them are running now। ସେଇଟାକୁ ଦେଖିଲେ ଆପଣ ସେଇଟା ମାନେ ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ଆପଣ ଜାଣିପାରିବେ ଯେ କେତେ ମାନେ ତାର ଅବସ୍ଥା କ'ଣ ଅଛି। ହଁ, ବିଲକୁଲ। ତା ଦେହରେ ଅଧିକାଂଶ ଆମେ ଆପଣ ଦେଖୁଛନ୍ତି ନୀଳାଚଳ, ମାନେ ଆମର ଯେଉଁ ଇସ୍ପାତ ଅଛି, ସିଏ ମଧ୍ୟ they are also facing. ଥ୍ରେଟ୍ ଟୁ there existence, ମାନେ ତାଙ୍କର ବି ଅବସ୍ଥା ଏଇଆ। ଏବଂ ଆହୁରି ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଶିଳ୍ପ ଅଛି, ସେ ଶିଳ୍ପ ଗୁଡ଼ାକ ବିଭିନ୍ନ କାରଣରୁ ସେମାନେ ତାଙ୍କର ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ତ ଆମେ ତାଙ୍କୁ ରେଡ୍ କାର୍ପେଟ୍ welcome ଦେଇକରି ତାଙ୍କୁ ଏବେ ଆମେ ଆଣିଲୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମେ ସମସ୍ତଙ୍କୁ ଦେଇପାରୁନୁ। ଏଇଟା ମୁଁ କହୁନି, ସେମାନେ ବହୁତ ଫୋରମ୍ରେ ଅଭିଯୋଗ କରିଛନ୍ତି। ଏବଂ କଟେଜ ଆପଣ ଦେଖିବେ, ଏଇ ଯେଉଁ ମାନେ ପ୍ରଥମରୁ ମୁଁ କହି ଆସୁଥିଲି ଯେ ଆପଣଙ୍କର ଏମ୍ଏସ୍ଏମ୍ଇ ଯେଉଁଗୁଡ଼ାକ ଅଛି, ତାଙ୍କୁ ଗୋଟେ ଆପଣ ସପୋର୍ଟ ଦିଅନ୍ତୁ। କୋଭିଡ଼ରେ ସେମାନେ ବହୁତ ମାନେ କ୍ଷତି ସହିଛନ୍ତି। ସେମାନେ ମାଗିଛନ୍ତି ତାଙ୍କର ଇପିଏଫ୍ ଯେଉଁ ପଇସା ସରକାର ଭରଣା କରନ୍ତୁ, ମାସେ 2 ମାସର ଦରମା ତାଙ୍କର ଲୋକଙ୍କୁ ଦିଅନ୍ତୁ, କାରଣ ସେଥିରେ ଆମର ସେଇଥିରେ ପ୍ରାୟତଃ ଅଧିକାଂଶ ୱାର୍କଫୋର୍ସ ନିୟୋଜିତ ହେଇକରି ରହୁଛନ୍ତି। କିନ୍ତୁ ବହୁତ ଦିନ ପରେ ସରକାର ତାକୁ ଶୁଣିଲାନି। ଏବେ ତାଙ୍କୁ 250 କୋଟି ଟଙ୍କାର ପ୍ୟାକେଜ ଯେଉଁଟା ଦେଇଛନ୍ତି, ଯେଉଁଟା ଭଲ କଥା ଆମେ କହିପାରିବା। କିନ୍ତୁ ଯେଉଁ ଆମେ ବିୟଣ୍ଡ ମାଇନ୍ସ ଆଣ୍ଡ ମିନେରାଲ୍ସ ଆମେ ଅଧିକ କିଛି ଭାବି ପାରିଲୁନି। ଆମେ ବାରମ୍ବାର ଆପଣ ଦେଖିବେ, ଯଦି ଆପଣ ମାନେ ଗୁଗଲ ସର୍ଚ୍ଚ କରି ଦେଖିବେ how many times government has repeated ଯେ ଆମେ textile and apparel park କରିବୁ ଚୌଦ୍ୱାରରେ। ଆପଣ ଦେଖିବେ କେବେ କହିଛନ୍ତି, କେତେ ଥର କହିଛନ୍ତି ଏବଂ କାହିଁକି ଏପର୍ଯ୍ୟନ୍ତ ହେଇପାରୁନି। ଆମର ଓଡ଼ିଶାରେ ଟେକ୍ସଟାଇଲ ଟେକ୍ନୋଲୋଜି ସହିତ କିଛି ଏ ଅଞ୍ଚଳ ଲୋକଙ୍କର ଗୋଟାଏ ରହିଛି ତାଙ୍କର ମାନେ ସିନ୍ସ ଏଜେସ୍ ସେମାନେ they have been retaining that traditional wisdom। ସେ ମାଣିଆବନ୍ଧ ହଉ, ଗଞ୍ଜାମ ହଉ, ଆପଣଙ୍କର କୋରାପୁଟର ନାଁଟା ଭୁଲି ଯାଉଛି ଏକ୍ଜାକ୍ଟଲି, କୋଟପାଡ଼ ହଉ, ତ ବହୁତ ଜାଗାରେ ସେମାନେ କିମ୍ବା ଆପଣ ବରଗଡ଼ ବରପାଲି ହଉ, ମାନେ ସେମାନଙ୍କର ଟ୍ରାଡିସନାଲ ୱେରେ ସେମାନେ ଲୁଗା ବୁଣିକି ଆସୁଛନ୍ତି। ସେମାନଙ୍କର ବୁଣା ଶୈଳୀ, ସେମାନଙ୍କର ପ୍ରଡକ୍ଟ ମାନେ ପାର ଏକ୍ସେଲେନ୍ସ ତାର ପ୍ରତି ଦୃଷ୍ଟି ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ମାନେ ସେମାନଙ୍କୁ ନେଇକରି ତାଙ୍କ ଘର ପାଖରେ କାମ ଦେଇକରି, ତାଙ୍କ ପ୍ରଡକ୍ଟ କିଣିକରି, ତାଙ୍କର ଯେଉଁ ସେଲ୍ କରିକି ତାଙ୍କର ଆର୍ଥିକ ସ୍ଥିତିକୁ ଯେଉଁଭଳି ସୁଦୃଢ଼ କରାଯିବା କଥା, କରାଯାଇ ପାରୁନି। ଛାଡ଼ନ୍ତୁ, ସରକାର କହିବେ, ହଁ, ଆମ କ୍ଲଷ୍ଟର ଆପ୍ରୋଚରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଛୁ କିଛି। କିନ୍ତୁ ସେମାନଙ୍କର ଆଣିକିରି ଆମର ଯଦି ଚୌଦ୍ୱାର ଟେକ୍ସଟାଇଲ ପାର୍କ କଥା କହୁଥିଲେ, ଯଦି ସେ ଟେକ୍ସଟାଇଲ ପାର୍କ ହେଇଥାନ୍ତା, ସେମାନେ ଟ୍ରେନିଂ ଦେଇକିରି ଆଉ କିଛି ୱାର୍କ ଫୋର୍ସ ସୃଷ୍ଟି କରିପାରିଥାନ୍ତେ। ଗଞ୍ଜାମ ଲୋକ ଯେଉଁ ବାହାରକୁ ଯାଉଛନ୍ତି, ସେମାନେ ବି ଏଠି ରହିପାରିଥାନ୍ତେ। କି ଆପଣ ଯେମିତି କହୁଥିଲେ, ଆପଣଙ୍କର କିଛି ମାନେ ଯେଉଁମାନେ ପଟ୍ଟାମୁଣ୍ଡେଇରୁ ଯେଉଁମାନେ ଯାଉଛନ୍ତି ବାହାରକୁ, ସେମାନେ ତାଙ୍କର ଟ୍ରାଡିସନାଲ ୱେରେ ମାନେ ସେମାନେ ତାଙ୍କର କାମ କରୁଛନ୍ତି। ଆଜିକା ଡେଟ୍ରେ ବି ସେମାନେ they are the most sought after plumbers in the world। ତ ସେମାନଙ୍କୁ ଆହୁରି ଅଧିକ ଟେକ୍ନୋଲୋଜି ଦିଆଯାଇପାରିଥାନ୍ତା। ସେମାନେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି ପ୍ଲମ୍ବିଂରେ, ଏଠି ମଧ୍ୟ ତା ଯଦି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରାଯାଇପାରନ୍ତା। ଆମେ ଏଇଠୁ ଲୁହା ତିଆରି କରୁଛୁ, ଷ୍ଟିଲ୍ ତିଆରି କରୁଛୁ, ଆମେ କାହିଁ ସେ ପ୍ରଡକ୍ଟ ଏଠି ତିଆରି ତ ସାହୁ, ଯେତେବେଳେ ଆମେ ଶିଳ୍ପ ବିଷୟରେ ଆଲୋଚନା କରୁଛନ୍ତି, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆଲୋଚନା କରୁଛନ୍ତି, ଆପଣ ଜାଣିଥିବେ ଯେ ଶିଳ୍ପର ବିକାଶ କଥା ସରକାର କହିଛନ୍ତି, ସମସ୍ତଙ୍କୁ କାମ ଯୋଗାଇ ଦେବା କଥା ସରକାର କହିଛନ୍ତି। ଆପଣଙ୍କର ମନେ ଥିବ, 2015ରେ ଶିଳ୍ପ ନୀତି ଆସିଲା, ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଗଲା, କାରଣ ଗୋଟିଏ ଝରକାରେ ଗୋଟିଏ ଶିଳ୍ପ କାରଖାନାକୁ ସବୁକିଛି ସୁବିଧା ସୁଯୋଗ ମିଳିପାରିବ, ଗ୍ରୀନ୍ ସିଗ୍ନାଲ ମିଳିପାରିବ। ଖଣି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, କଞ୍ଚାମାଲ କଥା ଯାହା ବି ହଉ। କିନ୍ତୁ କାହିଁକି ଶିଳ୍ପ ଆଜି ପର୍ଯ୍ୟନ୍ତ ଆସିପାରୁନି? କାହିଁକି ବିଜୁ ଜନତା ଦଳ ମେକ୍ ଇନ୍ ଓଡ଼ିଶା କଥା ବି କୁହନ୍ତୁ, କାହିଁକି ଏଥିରେ ସଫଳ ହେଇପାରୁନି? କୋଉଠି ରହୁଛି ଲାକୁନା ଆପଣ ଦେଖୁଛନ୍ତି? ନାଇଁ, ଶିଳ୍ପ କିଛି ଆସିନି ବୋଲି ଆମେ କହିପାରିବାନି। ଅନେକ ଶିଳ୍ପ ଆସିଛି ଏବଂ କିନ୍ତୁ ଯେଉଁ ଯେଉଁ ସେକ୍ଟରରେ ଆସିବା କଥା, ଯେଉଁଟାକ ଜବ୍ ବେଶୀ ଜେନେରେଟ୍ କରିପାରିବ କି ମାଇଗ୍ରେଟିଂ ଲୋକଙ୍କୁ ଆକୋମୋଡେଟ୍ କରିପାରିବ, ସେଇ ଜିନିଷ ଗୁଡ଼ାକ ଆସିପାରୁନାହିଁ। ଧରନ୍ତୁ ଆମର ଗଞ୍ଜାମର ଲୋକ ସେଠି ଯାଇକରି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ବେସିକାଲି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ସେମାନେ ଅଛନ୍ତି। ତ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାହିଁକି ହେଇପାରୁନି ଓଡ଼ିଶାରେ, ସେଇଟା ଉପରେ ଚିନ୍ତା କରିବା ଦରକାର। କାରଣ ସେ ଲୋକ ଅନ୍ୟ କିଛି କାମ କରିବେନି। ଯେଉଁ ମାନେ ଆପଣ ଆମେ ନ୍ୟୁଜ୍ କାମ ଶିଖିଛେ, ଆମେ ନ୍ୟୁଜ୍ କାମ ତ କିଛି କରିପାରିବାନି। ମୋତେ ସେଇ କାମଟା ଏଠି ଦରକାର। ସେଇ ଯଦି ଗୋଟେ ଆପଣ ଖବରକାଗଜ ଏଠି ଅଫିସ୍ ନଥିବ କି ଟେଲିଭିଜନ ଅଫିସ୍ ନଥିବ କି ଡିଜିଟାଲ ମାନେ ନ୍ୟୁଜ୍ ପ୍ଲାଟଫର୍ମ ନଥିବ, ମୁଁ ଯିବି କୁଆଡ଼େ? ମୁଁ ଜବ୍ ହରେଇବି, ବାହାରକୁ ଯିବି। ତ ସେମାନେ ଓଭର ଦି ଇୟର୍ସ ଆମେ ଯେମିତି ଆମର ଗୋଟେ ଏକ୍ସପିରିଏନ୍ସ ଆମେ ଗେନ୍ କରିଛେ, କିଛି ଆମେ ସ୍କିଲ୍ ସେଟ୍ ହାସଲ କରିଛେ, ସେମାନେ ବି ସ୍କିଲ୍ ସେଟ୍ ହାସଲ କରିଛନ୍ତି ଏବଂ ସେମାନଙ୍କର skill set is recognized as one of the best skill sets in the world। ତ ସେମାନଙ୍କୁ ଗୁଜରାଟରେ ଯେତେବେଳେ ଫେରିକିରି ଗଲେ, ତାଙ୍କୁ ବି ରେଡ୍ କାର୍ପେଟ୍ welcome ନେଲେ, ବସ୍ ପଠେଇକିରି ତାଙ୍କୁ ନେଲେ। ତାଙ୍କର କ'ଣ ସେଠି ଲୋକ ମିଳନ୍ତି? ବସ୍ ପଠେଇକିରି ନେଲେ। ତ ଏଇଟା ହେଉଛି ରିଅଲିଟି। ତ ସେମାନଙ୍କ ପାଖରେ ଆମର ଟେକ୍ସଟାଇଲ ପାଇଁ କ'ଣ କଞ୍ଚାମାଲ୍ସ ଦରକାର? ଟେକ୍ସଟାଇଲ ପାଇଁ ଆପଣଙ୍କର ଆର୍ଟିଫିସିଆଲ ଆପଣଙ୍କର କଟନ୍ ଦରକାର, ନହେଲେ ଆପଣଙ୍କ ନ୍ୟାଚୁରାଲ କଟନ୍ ଦରକାର। ନ୍ୟାଚୁରାଲ କଟନ୍ ଆପଣଙ୍କୁ ଯେମିତି ଏଗ୍ରିକଲଚର ସେକ୍ଟର ଯେ natural cotton is widely grown in Odisha। ଆପଣଙ୍କର ସାଉଥ ଓଡ଼ିଶା ଯାଆନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଯାଆନ୍ତୁ, ନ୍ୟାଚୁରାଲ କଟନ୍ ଏଠି ହେଉଛି। ତାପରେ ଆପଣଙ୍କର ଯେଉଁଟା ଆର୍ଟିଫିସିଆଲ କଟନ୍ କୁହାଯାଉଛି, ଯେଉଁଟା କ'ଣ ପେଟ୍ରୋଲିୟମ ପ୍ରଡକ୍ଟରୁ ବାହାରୁଛି, ଅଏଲ୍ ରିଫାଇନାରୀ ହେଲା, ସେ ପ୍ରଡକ୍ଟ ବି ଏଠି ବାହାରୁଛି। ତ ଏବେ କିଛି ପ୍ଲାଣ୍ଟସ୍ କେନ୍ଦ୍ର ସରକାର କରୁଛନ୍ତି, ଯେଉଁଟାକ ଆର୍ଟିଫିସିଆଲ ଫାଇବର ବା ସୂତା ତିଆରି ହେବ, ଯେଉଁଟାକ ଲୁଗା ଇତ୍ୟାଦି ତିଆରି କରାଯିବ, ଯେଉଁଟା ସରକାର ଚିନ୍ତା କରୁଛନ୍ତି ଭଦ୍ରକରେ ଗୋଟେ କରିବେ। କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜମି ନେଇକରି କିଛି ଦବା ନେଇକରି ଗୋଟେ ବିବାଦ ଅଛି। ଆଶା କରିବା ସେଇଟା ସମାଧାନ ହେଇଯିବ। କିନ୍ତୁ ସେମାନଙ୍କ ପାଇଁ ଗଞ୍ଜାମରେ ଯଦି ଆମେ କିଛି ଗୋଟେ ୟୁନିଟ୍ କରିପାରିଥାନ୍ତେ, ସେମାନେ ଆଟଲିଷ୍ଟ ରହିପାରିଥାନ୍ତେ। ଫୁଡ୍ ପ୍ରୋସେସିଂ ୟୁନିଟ୍, ଆମେ ମକା, ଆପଣ ଗୋଟେ ମକା ଏଇଠି କିଣିଲା ବେଳକୁ, ଯେଉଁଟା ଆମେ କର୍ନଫ୍ଲେକ୍ସ କହିଦେଉଛେ, କେତେ ଟଙ୍କା ଆମେ କିଣିବା ପାଇଁ, 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଯାଉଛି ସେ ମଞ୍ଜିଟା। କିନ୍ତୁ ଆପଣ ଯାଆନ୍ତୁ, ଏଇଠୁ ଖୋର୍ଦ୍ଧା ଟପିବେ, ଆପଣ ଯିବେ ମାଲକାନଗିରି ପର୍ଯ୍ୟନ୍ତ, ଆହୁରି ସେଡ଼କୁ 500 କିଲୋମିଟର ରହିଲାଣି। ମାନେ 500 କିଲୋମିଟର ବ୍ୟାପି ଦେଖିବେ ସବୁଆଡ଼େ ମକା ଚାଷ ହେଉଛି। ଯେତେବେଳେ ଆପଣ ସକାଳୁ ଆସିବେ, ସନ୍ଧ୍ୟାବେଳେ ଆସିବେ, ସେ ରାସ୍ତାରେ ଦେଖିବେ, ମାନେ ସେଠି ଯେ ମକା ନେଇକରି ଯାଉଥିବ ଗୋଟା। ଆମେ ଏଇଠି କିଣିଲା ବେଳକୁ 5 ଟଙ୍କା, ସାଧାରଣ ମକାଟା କିଣିଲେ 5 ଟଙ୍କା, 10 ଟଙ୍କା କିଣୁଛେ। ସିଏ ସେଠି ଟଙ୍କାଟା 2 ଟଙ୍କାରେ ବି ବିକ୍ରି କରିଦେଉଛନ୍ତି। ସେ ତାକୁ କରିପାରୁନାହାନ୍ତି। ଅଭାବୀ ବିକ୍ରି ଦେଖିବାକୁ ମିଳୁଛି ଆଜ୍ଞା। ଶ୍ରୀଯୁକ୍ତ ସାହୁ। ଗୋଟେ କଥା କହିବି, ମକାଟା କଷି ବେଳେ ଖାଇହେବ। ତାପରେ ଯେଉଁ ମକାଟା ବାହାରେ ପାକଳ ହେଇଯାଏ, ସେ ତାକୁ ଛଡ଼େଇ ଦିଅନ୍ତି। ଛଡ଼େଇ ଦେଇକରି ତାକୁ ଗଦା କରନ୍ତି। ଗଦା କରିକି ତାକୁ ସେ ରାସ୍ତା କଡ଼ରେ ବସିଥିବେ, କାହାକୁ ବିକ୍ରି କରିବେ। ସେଇଟା ଆସିକି ଯେଉଁଟା ଆମର କର୍ନଫ୍ଲେକ୍ସ ହେଉଛି, ଛଣା ହେଇକି ମିକ୍ସଚର ବିକ୍ରି ହେଉଛି, ସେ ତାକୁ, ଆପଣ ଅବିଶ୍ୱାସ ହେବେ, ତାକୁ 10 ଟଙ୍କା, 15 ଟଙ୍କା କେଜିରେ ସେ ଦେଇଦିଅନ୍ତି। ଆପଣ ଚିନ୍ତା କରନ୍ତୁ, କେତେଟା ମକା ଆପଣ ମାନେ ଖୋଲିଲେ, ତାକୁ ଛଡ଼େଇଲେ ଗୋଟେ କେଜି ହେବ ଏବଂ କେତେ, how much labour they put in producing that ମକା। କିନ୍ତୁ ଗୋଟେ ମକା ପ୍ଲାଣ୍ଟ ଆମେ କହିଲେ ଏଠି ନବରଙ୍ଗପୁରରେ ହେବ ମକା ପ୍ରୋସେସିଂ ପ୍ଲାଣ୍ଟ। ପ୍ୟାରୀ ମହାପାତ୍ର ଗଲେ, ଶୁଭ ଦେଲେ, କିନ୍ତୁ ସେଟା ହେଇପାରିଲାନି। ଯେଉଁ ଶିଳ୍ପର ଆବଶ୍ୟକତା ରହିଛି, ଆପଣଙ୍କ କହିବା ଅର୍ଥରେ ସେ ଶିଳ୍ପ କିନ୍ତୁ ଏଠି ତିଆରି ହେଇପାରୁନାହିଁ ବା ଲୋକଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ଯେଉଁ ଲୋକମାନେ, ଯେଉଁ ଚାଷୀମାନେ, ଯେଉଁ ଶ୍ରମିକ, କୁଶଳୀ ଶ୍ରମିକମାନେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ଟିକେ କୃଷି କ୍ଷେତ୍ର ଉପରକୁ ଆସିବା। ଶ୍ରୀଯୁକ୍ତ ସାହୁ, କୃଷି କ୍ଷେତ୍ରରେ ଆପଣ ଦେଖନ୍ତୁ, ଅନେକ କିଛି କଥା ସରକାର କହୁଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ହେଇଛି। ସରକାର କୃଷକମାନଙ୍କ ସହାୟତା, ଚାଷ ଓ ଚାଷୀର କଥା ସବୁବେଳେ କହିଛନ୍ତି। ଏଇ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଆପଣ ବିଜୁବାବୁଙ୍କ ସରକାର ଦେଖିଛନ୍ତି, ଯେଭଳି ଭାବରେ ଚାଲିଥିଲା, ଜନତା ଦଳ କଂଗ୍ରେସର ଜାନକୀବାବୁଙ୍କ ସମୟରେ ଚାଲିଥିଲା ଏବଂ 2000 ମସିହାରୁ ଆଜି ପର୍ଯ୍ୟନ୍ତ କୃଷକ ଏବଂ କୃଷି କ୍ଷେତ୍ରରେ କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି? କୃଷି କ୍ଷେତ୍ରରେ କିଛି ପରିବର୍ତ୍ତନ ନାହିଁ। କୃଷି କ୍ଷେତ୍ରରେ ଆପଣ ଯଦି ଦେଖିବେ, ମାନେ ଚାଷୀ ତାର ଭାଗ୍ୟକୁ ଆଦର କରି ପଡ଼ି ରହିଛି। ଯେତେ ନୀତି ନିୟମ କଥା ଆପଣ କହୁଛନ୍ତି, ସେ ମାନେ ନୀତି ନିୟମ କହୁନି ଯେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ଗ୍ରାସ ରୁଟ୍ସକୁ ଯଦି ଯିବେ, ମୁଁ ଆପଣଙ୍କୁ ଠିକଣା ବି ଦେଇଦେବି, ଆପଣ ଯିବେ, ସେ ଚାଷୀଙ୍କୁ ଭେଟିବେ, ଆପଣ ରିଏଲିଟିଟା କ'ଣ you can realize for yourself। 2 ଦିନ ତଳୁ ମୁଁ କୋରାପୁଟରୁ ଫେରିଛି। ମାନେ ସେଠିକି ଭେଟିଲା ପରେ ମୁଁ ମାନେ ଯେଉଁ ଧାନ ବ୍ୟବସାୟୀ, ଯେ ମିଲର୍ସ ମାନଙ୍କୁ ଭେଟିଛି ଏବଂ ଚାଷୀଙ୍କୁ ବି ଭେଟିଛି। ଆଜିକା ଡେଟ୍ରେ ସରକାର କହୁଛନ୍ତି 1868 ଟଙ୍କା ଅଛି ଆପଣଙ୍କର ଧାନର ପ୍ରାଇସ୍। କିନ୍ତୁ ରିଆଲିଟି that, ମାନେ ସେଠୁ ଖବର ପାଇଲୁ, 1100, 1200 ଟଙ୍କାରେ ସେ ବିକ୍ରି କରିଦେଉଛନ୍ତି। ଚାଷୀ ଧାନ ବିକ୍ରି କରିଦେଉଛି। କାହିଁକି? ଦଲାଲ ଆମେ କହିପାରିବାନି, ବରଂ ମାନେ ମୋ ଇଏରେ ତ ମୁଁ କହିବି ଯେ they are the saviours actually। ଆମେ ଦଲାଲ ଶବ୍ଦ କହିଦେଉଛେ। ଯଦି ସେ ଦଲାଲ ନ କିଣିବ, କିଣିବ କିଏ? ଚାଷୀମାନଙ୍କୁ ସେମାନେ ବଞ୍ଚେଇ ଦେଉଛନ୍ତି। ତାଙ୍କୁ କିଣିବ କିଏ? ସରକାର ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି, ସେ ମଣ୍ଡିକି ସେ ଆପଣ ଧାନ କରିଛନ୍ତି, ଆପଣ ମଣ୍ଡିକି ଆପଣ 40 କିଲୋମିଟର ଯିବେ। ଆପଣ ଧାନ ସରକାର କହିଛନ୍ତି 1868 ଟଙ୍କା ଆପଣ ଦେବେ କହିଛନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ରହିଛି ଯେ ଆପଣଙ୍କୁ ଯଦି ଜଳସେଚିତ ଜମି ଏକର ପିଛା ଆପଣ ମୋର ଯଦି ଏକ୍ଜାକ୍ଟଲି ମନେ ପଡ଼ୁଛି, ଆପଣଙ୍କୁ ମାନେ ବୋଧେ 13 କୁଇଣ୍ଟାଲ ବୋଧେ ସେ କହିଛନ୍ତି। 13 କୁଇଣ୍ଟାଲ ବିକ୍ରି କରିପାରିବେ, ଅଧିକ ବିକ୍ରି କରିପାରିବେ ନାହିଁ। ଏବଂ ଆପଣ 13 ପାଖାପାଖି ଆପଣଙ୍କର ମାନେ 19 କୁଇଣ୍ଟାଲରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ହେଉଛି। ଆପଣ 13 କୁଇଣ୍ଟାଲ ବିକି ସାରିଲା ପରେ ଅନ୍ୟ ଗୁଡ଼ା କରିବେ କ'ଣ? ଅନ୍ୟ ଗୁଡ଼ାକ ଆପଣ ବାହାରେ ବିକିବେ, କାରଣ ଆପଣଙ୍କୁ ତ ଅନୁମତି ମିଳିବନି, ଆପଣ ମଣ୍ଡିରେ ଦେଇପାରିବେନି। ଆପଣଙ୍କର କ୍ୟାପ୍ ଅଛି, ନିର୍ଦ୍ଦିଷ୍ଟ ସୀମା ଅଛି। ତ ଆପଣ ଚାହିଁବେ ଝିଅ ବାହାର କରିବେ, ପୁଅ ବାହାର କରିବେ କି ଘରର ଖର୍ଚ୍ଚ ତୁଲେଇବେ, ପିଲାର ପାଠପଢ଼ା ଇଏ କରିବେ, ତ ଆପଣ ବିକିବେ। ବିକିବେ ତ ଯେଉଁ କଥା ଆପଣ କୁହାଯାଉଛି ଯେ ବର୍ତ୍ତମାନ ଯେଉଁଗୁଟାକ ମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ତମେ ଏନସିଓର କର ଯେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, nobody will buy paddy or any produce below the stipulated MSP। ତା ତଳୁ କେହି ଖରିଦି କରିପାରିବେ, 1868 ଟଙ୍କାର କେହି କିଣିପାରିବେ ନାହିଁ। ସିଏ ମାନେ ଯଦି ଚାଷୀ ଆପଣଙ୍କ ପାଖରେ ଯେଉଁ 9 କୁଇଣ୍ଟାଲ, 10 କୁଇଣ୍ଟାଲ ବଳି ପଡ଼ିଲା, ମଣ୍ଡିରେ ଦେଇ ସାରିଲା ପରେ ଆପଣ ବିକିବାର ଅଛି ଆପଣଙ୍କୁ, ଆପଣ କାହାକୁ ବିକିବେ? ଚାଷ ବେପାରୀ କହିବ, ମୁଁ ଯଦି ତୋ କତିରୁ 1868 ଟଙ୍କା ଦେଇ ନେବି, ମୁଁ ତାକୁ ବିକ୍ରି କରିପାରିବିନି। ଚାଉଳ କରି ବିକିଲେ ମୋର ଅଧିକା ରେଟ୍ ପଡ଼ିବ, ମୁଁ ବିକ୍ରି କରିପାରିବିନି, ଦଲାଲ କହିବ। ତ ଦଲାଲ ବି ପ୍ରକୃତରେ ବିକ୍ରି କରିପାରିବନି। ମାର୍କେଟର ଡିମାଣ୍ଡ ଯଦି ଥିବ, ତାହେଲେ ସେ ପ୍ରାଇସ୍ ପାଇବ, ନହେଲେ ସେ ଲସ୍ ରହିବ। ତ ଆପଣ ବାଧ୍ୟ ହେଇକରି 1100, 1200 ଟଙ୍କା ବିକିବେ। ଏଇଠି ସରକାରଙ୍କର ଗୋଟେ ଦାୟିତ୍ୱ ହେଉଛି, ସରକାର ଗୋଟେ କେମିତି ଯେ ଆମେ ତ ସମସ୍ତଙ୍କୁ ବନ୍ଦ କରିପାରିବାନି, ମାନେ ତୁ ଏତିକି ପ୍ୟାଡି କର, ସେତିକି ପ୍ୟାଡି କର। ତ ସେଇଠି ଗୋଟେ ଅଲ୍ଟରନେଟିଭ୍ ମେକାନିଜିମ୍ ବାହାରିବା ଦରକାର। ଯେଉଁ ଯେତିକି ଜଣେ ଚାଷୀ ପ୍ରଡ୍ୟୁସ୍ କରୁଛି, ସେ ପ୍ରଡ୍ୟୁସ୍ଟାକୁ କିଭଳି ସେ ମାନେ ସେ। ଆଟଲିଷ୍ଟ ଯାହା ଧାର୍ଯ୍ୟ ହେଇଛି ସବୁ ଯାକ କି ଯାହା ଅମଳ କରୁଛି, ସେଇଟାକୁ ସରକାର କିଭଳି ଗୋଟେ ପ୍ରୋଟେକ୍ସନ୍ ଦେବା କଥା, ତାର ଗୋଟେ ମେକାନିଜମ୍ ବାହାରିବା ଦରକାର। ସରକାରଙ୍କର ମଧ୍ୟ ଗୁରୁତ୍ୱ ରହିଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ରାଜ୍ୟ ସରକାର, ଆପଣ ଦେଖନ୍ତୁ, ଆପଣଙ୍କର ଛତିଶଗଡ଼ ସରକାରଙ୍କର ହିସାବକୁ ନିଅନ୍ତୁ। ଛତିଶ ସରକାର ଏମଏସପି ବାଦ ସେମାନେ ଅଧିକ ପଇସା ଦେଉଛନ୍ତି। ରାଜ୍ୟ ସରକାରଙ୍କର ସେଇଟା ଗୋଟେ ପ୍ରମୁଖ ଭୂମିକା ରହୁଛି ଯେ ବିକ୍ରମ ବାବୁ ତାଙ୍କର ଧରନ୍ତୁ ଏକର ପିଛା ତାଙ୍କର ସେ 25 କୁଇଣ୍ଟାଲ ସେ ପାଇଛନ୍ତି। ସେ 25 କୁଇଣ୍ଟାଲ ଆଟଲିଷ୍ଟ ଯେତିକି ଖର୍ଚ୍ଚ ହେଇଛି ସେତିକି ପାଇବାଟା ଦରକାର ଯେ ସେ ତ ନିର୍ଦ୍ଦିଷ୍ଟ ରହିଲା ଜଳସେଚିତ ଜମି ଆପଣଙ୍କର 13 କୁଇଣ୍ଟାଲ, ଏଇଟା 9 କୁଇଣ୍ଟାଲ ବୋଧେ ଅଣଜଳସେଚିତ ଜମି। ତ ସେଇଟା ମୁଁ ଲେଖିକି ରଖିଛି, କହିଦେବି। ତ ତା ବାଦ ଯେଉଁ ଆପଣଙ୍କର ସରପ୍ଲସ୍ ଆପଣଙ୍କ ପାଖରେ ରହିଗଲା, ଆପଣ ତାକୁ କେମିତି ବିକିବେ, ତାର ପ୍ରାଇସ୍ କିଭଳି ପାଇବେ, ସେଇଟା ଗୋଟେ ନିରୂପିତ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୃଷି କ୍ଷେତ୍ରରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସ୍ୱତନ୍ତ୍ର କୃଷି ବଜେଟ୍ ହେଲା। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ସରକାରରେ କେତେ ଚାଷ ଜମିକୁ ଜଳସେଚନ କରାଯାଇପାରିଛି, ଇଏ ହେଉଛି ଗୋଟେ ପ୍ରମୁଖ ପ୍ରସଙ୍ଗ। ଦ୍ୱିତୀୟ କଥା, ଆପଣ ଦେଖିବେ, ମଣ୍ଡି କଥା ଆପଣ କହୁଥିଲେ, କଟନୀ ଛଟନୀ କଥା କୁହନ୍ତୁ, ମଣ୍ଡିରେ ଯେଭଳି ଭାବରେ ଟୋକନ ବ୍ୟବସ୍ଥା ହେଲା। ଆଜ୍ଞା। ନେଇଯାଉଛନ୍ତି, ତାକୁ ବି ଚାଷୀ ତା ପାଇଁ ରାଜି। ମଣ୍ଡି ବ୍ୟବସ୍ଥା ହେଲା, କିନ୍ତୁ ମଣ୍ଡିରେ ଅସନ୍ତୁଷ୍ଟ ରହୁଛନ୍ତି ଚାଷୀ। ସବୁବେଳେ ମଣ୍ଡିକୁ ନେଇ କମ୍ପ୍ଲେନ୍ ଆସୁଛି ଚାଷୀଙ୍କର ଏବଂ ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ବିଗତ ଦିନରେ କମ୍ପ୍ଲେନ୍ ଆସିଥିଲା। ଯେଭଳି ଭାବରେ ଚାଷୀ ଗୋଟେ ଫାଇଦା ପାଇବା କଥା, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ଦେଖିବେ, ବିଜୁ ଜନତା ଦଳର ମାନିଫେଷ୍ଟୋ ଦେଖନ୍ତୁ ବା ଯେକୌଣସି ରାଜନୈତିକ ଦଳର, କୃଷି ଏବଂ କୃଷକଙ୍କ କଥା ପ୍ରଥମେ ଥାଏ। କିନ୍ତୁ ପ୍ରକୃତରେ ଇଏ 20 ବର୍ଷ ଭିତରେ, 2000 ମସିହାରୁ ଆଜି ପର୍ଯ୍ୟନ୍ତ କୃଷକଟିଏ ପ୍ରକୃତରେ ତାର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ହେଇଛି? ଏ ସରକାର ସେତିକି ତାକୁ ସହାୟ ହେଇପାରିଛନ୍ତି, ମୋଟାମୋଟି ଭାବେ କହିବାକୁ ଗଲେ? ନା, କୃଷକର ଆର୍ଥିକ ମାନଦଣ୍ଡରେ ଆମେ ଦେଖିବା ଯେ ମାନେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆମେ ଦେଖିବା କିଛିଟା ହେଇଛି, ପୂର୍ବ ଓଡ଼ିଶାରେ ବି ହେଇଛି। ଯେଉଁମାନେ ମଣ୍ଡିରେ ମାନେ ଯେଉଁ ଚାଷୀମାନେ ସଚେତନ ଅଛନ୍ତି, ଯାହାଙ୍କ ପାଖରେ ଅର୍ଥ ଅଛି, ସେମାନେ ମାନେ ନେଇକି ମଣ୍ଡିକି ଯାଇପାରିବେ, ସେମାନେ ଉପକୃତ ହେଉଛନ୍ତି। ଛୋଟ ଚାଷୀ ଉପକୃତ ହେଇପାରୁନାହିଁ। କାରଣ ଛୋଟ ଚାଷୀ ଜଣେ ଧରନ୍ତୁ 1 ଏକର କରିଛି, ଆମର ଏପଟେ କୋଷ୍ଟାଲ ଓଡ଼ିଶାରେ ଦେଖିବେ, ସମସ୍ତଙ୍କ ପାଖରେ 1 ଏକର ଜମି ବି ନାହିଁ, କମ୍ ଅଛି। ତ ସିଏ ମଣ୍ଡିକି ଧାନ ନେଇକିରି ଯିବ, ସିଏ କୌଣସି ଗାଡ଼ିବାଲାଙ୍କ ସହିତ ମିଶିଲେ, ଗାଡ଼ି ଭଡ଼ା ଦେଲେ ସିଏ ନେଇକିରି ଯିବ, ମଣ୍ଡିକି ଯିବ। ସିଏ ଯଦି ମଣ୍ଡିକି ଯାଇକିରି ସେଠି ଗୋଟେ ଦିନ 2 ଦିନ ସେ ୱେଟ୍ କଲା, ତାର ମଜୁରୀ ଗଲା ଏବଂ ସେଠି ତା ଯେତିକି ଧାନ ନେଇକି ଯାଇଥିବ, ଯେଉଁ ବସ୍ତାରେ ପ୍ୟାକ୍ କରିଥିବ, ସେତେବେଳକୁ ବେଳକୁ ତାର ଜଳୀୟ ଅଂଶ କମିକିରି ଆହୁରି ଓଜନ କମିଯାଇଥିବ। ତା ପରକୁ ରହିଛି କଟନୀ ଛଟନୀ, ଟୋକନ ପାଇବାର ଯଦି ବିଳମ୍ବ ହେଲା, ସେ ସେଠି ୱେଟ୍ କରି ରହିପାରିବନି। ଧାନ ବି କିଛି ତା ଦେହରେ ମୂଷା ଖାଇଯିବେ, ସେଥିରୁ ବି ଲସ୍ ହେଲା ଏବଂ ସେ ଘରକୁ ଫେରେଇକିରି ଆଣିପାରିବନି। ସେଇଠି ଯେଉଁ ଦଲାଲ ମାନେ ବୁଲୁଥିବେ, ତାଙ୍କୁ ହିଁ ସେ ଯେତିକି ରେଟ୍ ଦେବା କଥା ସେତିକି ରେଟ୍ ତ ଦେଇପାରେନି, ଆହୁରି କମ୍ ରେଟ୍ରେ ଦେଇକିରି, କାରଣ ଭଡ଼ା ନେଇକିରି, ଭଡ଼ା ଦେଇକିରି ଆଣିଲା ବେଳକୁ ବି ତାର ଆହୁରି ଲସ୍। ତେଣୁକରି ଏଇଟା ହେଇପାରୁନି ଯେ ଏଠି ଅଭାବୀ ବିକ୍ରି, ପିଆଜ କଥା କୁହନ୍ତୁ, ମକା କଥା କୁହନ୍ତୁ, ଏଠି ଆଳୁ ମିଶନ ସରକାର କଲେ, ତାହା ଫେଲ୍ ମାରିଲା। ବର୍ତ୍ତମାନ ଆଳୁ ମିଶନ କେବଳ କାଗଜ କଲମରେ ସୀମିତ ରହିଲା। ଶୀତଳ ଭଣ୍ଡାରଟିଏ ନାହିଁ। ଚାଷୀ କେବଳ ଯେଉଁ ରବି ଫସଲ କରୁଛି, ତାକୁ ଶାଗ ମାଛ ଦରରେ ବିକ୍ରି କରୁଛି ଏବଂ ଯେଉଁ ଫସଲ ହେଉଛି, ଧାନ କଥା କୁହନ୍ତୁ, ମକା କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ, ୟାକୁ ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ ଯେ ଗଚ୍ଛିତ କରି ରଖିବା ପାଇଁ। ପ୍ରକୃତରେ ଚାଷୀଙ୍କ ପାଇଁ ଇଏ 20 ବର୍ଷ ଭିତରେ କ'ଣ ହେଇଛି, ଆପଣ କହିବେ? ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ୍ ତ ନାହିଁ, ସେଇଟା ଗୋଟେ ବଡ଼ କଥା। ଆମର ସବୁଠୁ ବଡ଼ ହେଉଛି ଏଗ୍ରୋ ପ୍ରୋସେସିଂ ୟୁନିଟ୍ ଗୋଟେ ନାହିଁ, ଯେଉଁଟାକ ମାନେ ହର୍ଟିକଲଚରାଲ ପ୍ରଡ୍ୟୁସ୍ ହଉ, ମାନେ ଉଦ୍ୟାନ କୃଷି ଯେଉଁଟା କହୁଛନ୍ତି, ଉଦ୍ୟାନ କୃଷିର ମାନେ ଉତ୍ପାଦ ହଉ କିମ୍ବା ଆପଣଙ୍କର କୃଷି ଉତ୍ପାଦ ହଉ, ତାର ଗୋଟେ ଆପଣଙ୍କର ଇଏ କରିବା ପାଇଁ ନାହିଁ। ଫୁଡ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ନାହିଁ ଏଠି। ହଁ, ଫୁଡ୍ ପ୍ରୋସେସିଂ କହିଲେ ଆପଣଙ୍କର ଉଦ୍ୟାନ କୃଷିର ଯେଉଁ ଆସୁଛି, ତାକୁ ଆମେ କହିପାରିବା କିମ୍ବା ଆପଣଙ୍କର ମାନେ କୃଷିଜାତ ଦ୍ରବ୍ୟର, ଯେମିତି ଆମେ କହୁଥିଲେ ଆପଣଙ୍କ ଚାଉଳ। ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଆମେ ଏଠି ଖାଲି ମୁଢ଼ିଟା ଖାଉଛେ, ୱେଷ୍ଟ ବେଙ୍ଗଲରେ ମୁଢ଼ିଟାକୁ ତାକୁ ବିଭିନ୍ନ ପ୍ରକାର ପ୍ୟାକେଜିଂ କରୁଛନ୍ତି, ଯେଉଁଟା ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି ହେଉଛି। ଫୁଡ୍ ପ୍ରୋସେସିଂର ବିଭିନ୍ନ ଦିଗ ରହିଛି। ଆପଣ ହଳଦୀରାମକୁ ଦେଖନ୍ତୁ, ସରି, ହଳଦୀରାମର ମୁଢ଼ି ସବୁଠି ବିକ୍ରି ହେଉଛି। ତା ଦେହରେ ଆପଣ ଦେଖିବେ ସେ 5 ଟଙ୍କା, 10 ଟଙ୍କା, ତା ଦେହରେ ଆପଣଙ୍କର ଆମେ ଯେଉଁ ସୋରିଷ ତେଲ ଗୋଳେଇକିରି ଖାଉ, ସୋରିଷ ତେଲ ଗୋଳେଇର ବାସ୍ନା। ତ ହଳଦୀରାମ ମୁଢ଼ି ଏଠୁ ପ୍ରୋକ୍ୟୁର କରୁଛି କ୍ୱାଲିଟି ମୁଢ଼ି, ତାକୁ ପ୍ୟାକେଜିଂ କରୁଛି। ଯେଉଁ 10 ଟଙ୍କା ପ୍ୟାକେଟ୍, ତା ଦେହରେ ଦେଖିବେ ସେଇଟା 40 ଗ୍ରାମ ଲେଖା ହେଇଛି। 40 ଗ୍ରାମ ମୁଢ଼ିକି ଆମେ 10 ଟଙ୍କା ଦେଇକିରି ଖାଉଛେ। ସେଇ ଧାନଟା ଯାଉଛି, ଚାଉଳ ହେଉଛି, ଚାଉଳରୁ ମୁଢ଼ି ହେଉଛି, ପ୍ରୋସେସିଂ, 40 ଗ୍ରାମକୁ ଆମେ ଖାଉଛେ, 10 ଟଙ୍କା ଦେଇକିରି ଖାଉଛେ। ଓଡ଼ିଶାରେ କାହିଁକି ଆମେ ଆମ ମୁଢ଼ିଟାକୁ, ଆମର ଚାଉଳ ସରପ୍ଲସ୍ ହେଉଛି, ଆମ ମୁଢ଼ିଟାକୁ କାହିଁକି ଆମେ ଏଠି କରିପାରୁନେ, ତାକୁ ଭ୍ୟାଲୁ ଆଡ଼୍ କରିପାରୁନେ? ସେମିତି ଆପଣ ଆମର ପ୍ରବଳ, ଆପଣ ଦେଖିଥିବେ, ଆପଣ ଗୋଟେ ଦୋକାନକୁ, ଛୋଟ ଦୋକାନକୁ ଯାଆନ୍ତୁ, ଛୋଟ ଦୋକାନରେ ବିଭିନ୍ନ ଜିନିଷ ଲକ୍ଷ୍ୟ କରିବେ, ଦେଖିବେ ଖଟା ବିକ୍ରି ହେଉଛି, ଏ ଯେଉଁ ଆଚାର ବିକ୍ରି ହେଉଛି, ଯେଉଁଟାକ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଇଟିଭି ଗ୍ରୁପ୍ ସେଇଟା ଆଗରୁ କରୁଥିଲା। ତାଙ୍କର ଏଗ୍ରି ପ୍ରୋସେସିଂ ୟୁନିଟ୍ ଅଛି। ଗୋଟିଏ ଖଟା, ତେନ୍ତୁଳି ଖଟା ହେଉ କି ରସୁଣ ଖଟା ହେଉ କିମ୍ବା ଆମ୍ବ ଖଟା ହେଉ, ଗୋଟେ ପ୍ୟାକେଟ୍ରେ ହେଲା ଟଙ୍କାଟେ ଦାମ। ତା ଗୋଟେ ଆମ୍ବରୁ କେତେ ପ୍ୟାକେଟ୍ ତିଆରି ହେଇଥିବ, ଆପଣ ଚିନ୍ତା କରନ୍ତୁ। ଏବଂ ସେମାନେ they have overshadowed that market across the country. ତ ଫୁଡ୍ ପ୍ରୋସେସିଂ, ଆମ ରାଜ୍ୟରୁ କଇଁଆ ଯାଉଛି, ଆମ ରାଜ୍ୟରୁ ଆମ୍ବ ଯାଉଛି, କଞ୍ଚା ଆମ୍ବ ଯାଉଛି, ଯେଉଁ ଖଟା ଆମ୍ବ ହଉ ଯାହା ହଉ, ଯାଇକି ସେଠି ପ୍ରୋସେସିଂ ହେଉଛି ଏବଂ ଭଲ ଆମ୍ବ ଏଠୁ ଯାଇ ଦିଲ୍ଲୀରେ ବିକ୍ରି ହେଉଛି, ମାନେ ଅଦର ଦରରେ ଯାଇକି ବିକ୍ରି ହେଉଛି। ତ ଏଠି ଆମେ ନା ଗୋଟେ ମ୍ୟାଙ୍ଗୋ ପ୍ରୋସେସିଂ ୟୁନିଟ୍ କରିପାରିଲୁ, ନା ଟାମାରିଣ୍ଡ ମାନେ କଇଁଆ ପ୍ରୋସେସିଂ ୟୁନିଟ୍ କରିପାରିଲୁ, ନା ଅଦା ପ୍ରୋସେସିଂ ଆମେ ଗୋଟେ କରିପାରିଲୁ। ତ ସବୁ କିଛି ମାନେ ପଳେଇ ଯାଉଛି। ଟମାଟୋ କଥା ନିଅନ୍ତୁ, ଗୋଟେ ଟମାଟୋ ସସ୍ କିଣିଲା ବେଳକୁ ଆପଣଙ୍କୁ କେତେ ହେଉଛି? ଏ ଟମାଟୋ ସିଜିନ୍ ବର୍ତ୍ତମାନ ଉତ୍ପାଦନ ହେବ, ଆସିବ, ଦେଖିବେ ବଳଙ୍ଗାରୁ ଭୁବନେଶ୍ୱରରୁ ଆସିବ, ସବୁ ଗଦା ହେବ ଟମାଟୋ। ଯେଉଁ ବେପାରୀ ନେଇକିରି ଆସିଥିବେ, ଏଠି ଅଦର ଦରରେ ବିକ୍ରି କରିବେ। ସନ୍ଧ୍ୟାବେଳକୁ ତାଙ୍କୁ ନେଇକିରି ଯଦି ଫେରେଇକିରି ଯିବେ, ତାଙ୍କର ସେଇଟା ଆହୁରି ଲସ୍ ହେଇଯିବ, କାରଣ ସେ ଗୋଟେ ଗାଡ଼ି କରିକିରି ନେଇକିରି ଆସିଥାନ୍ତି। ତାପରେ ରାସ୍ତାରେ ଢାଳି ଦେଇକିରି ପଳେଇବେ, ତାକୁ ଷଣ୍ଢ ଖାଇବେ, ଗାଈ ଖାଇବେ, ଗୋରୁ ଖାଇବେ ଏବଂ ତାକୁ ସିଏ କ'ଣ କରିବେ? ଷଣ୍ଢ ଗାଈ ଖାଇକିରି ଏଠି ତାଙ୍କର ମାନେ ମଳତ୍ୟାଗ କରିବେ ଏବଂ ସେ ମଳତ୍ୟାଗ କରିବା ପାଇଁ ତାକୁ ଆମ ସକାଳୁ ବିଏମ୍ସି ଲାଗିବ ଖର୍ଚ୍ଚ କରିବା ପାଇଁ। ତ ଏଗୁଡ଼ା ହେଉଛି ରିଅଲିଟି। ଆମେ ଗୋଟେ ଟମାଟୋ ପ୍ରୋସେସିଂ ୟୁନିଟ୍ ନାହିଁ କି ଟମାଟୋକୁ ରଖିବା ପାଇଁ ଏବଂ ଯେମିତି ସିଜନ୍ ସରିଯିବ, ତାପରେ ଟମାଟୋର ପ୍ରାଇସ୍ ଆପଣ ଦେଖିବେ ପୁରା it will scale up, ଗୋଟେ ଏବେ ସ୍କାଏ ରକେଟ୍ ହେଇଯିବ, ଆପଣ ଛୁଇଁ ପାରିବେନି। ତ ଆମେ ସେଇଟାକୁ କରିପାରୁନେ, ଯେଉଁଟାକୁ ଯେମିତି ଆଳୁ ମିଶନ କଥା ଆପଣ କହୁଥିଲେ, ପଟାଟୋ ମିଶନ କଥା କହୁଥିଲେ, ଟମାଟୋ ବି ତାର କରିବାର ଆବଶ୍ୟକତା ଅଛି। ପ୍ରାକ୍ଟିକାଲି ଏଗୁଡ଼ା ହେବା ଦରକାର ଏବଂ ଏଥିରେ ମିନିଷ୍ଟର୍ସ ମାନଙ୍କର ଡାଇନାମିଜିମ୍ ରହିବା ଦରକାର। କିନ୍ତୁ ଆମେ ଦେଖୁଛେ ମିନିଷ୍ଟର୍ସ ମାନେ ଯିଏ ଯେଉଁ ଦାୟିତ୍ୱରେ ରହୁଛନ୍ତି, ସେମାନେ ତାଙ୍କର ଆକାଉଣ୍ଟେବିଲିଟି ତାଙ୍କର ରହୁନି। ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ଭିନ୍ନ ଏକ ପ୍ରସଙ୍ଗରେ ଆଲୋଚନା କରିବା, ଏମ୍ପ୍ଲୟମେଣ୍ଟ, ନିଯୁକ୍ତି। ନିଯୁକ୍ତି ଯେଉଁ କଥା ମ୍ୟାନିଫେଷ୍ଟୋ ସରକାର କହିଥିଲେ, କେତେ ସଂଖ୍ୟାରେ ନିଯୁକ୍ତି? ଯେତେବେଳେ ଏଠି ଗୋଟେ ଶିଳ୍ପ ହେଇପାରୁନି, ଶିଳ୍ପ କାରଖାନା ପ୍ରତିଷ୍ଠା ହେଇପାରୁନି ବା ଯେଉଁମାନେ ଚାଷୀ ରହିଲେ, ସେ କୃଷି ଉତ୍ପାଦିତ ପ୍ରଡ଼କ୍ଟକୁ ନେଇକି, ଶସ୍ୟକୁ ନେଇକି ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ ହେଇପାରୁନି, ଏ କ୍ଷେତ୍ରରେ ନିଯୁକ୍ତିର ଘୋର ଅଭାବ ଦେଖାଦେଉଛି। ପିଲା ପାଠ ପଢ଼ି ଏଠି ବେକାର ବୁଲୁଛନ୍ତି, ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ବୁଲିଛନ୍ତି, ବହୁତ ଇଣ୍ଟେରିୟର ଏରିଆ ମଧ୍ୟ ଆପଣ ଯାଆନ୍ତି, ସେଠି ମଧ୍ୟ ଯେଉଁ ବିକଳ ଚିତ୍ର ଓଡ଼ିଶାର ଆପଣ ଦେଖିଛନ୍ତି। ଏ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏ 20-21 ବର୍ଷ ଭିତରେ ଆପଣଙ୍କର ଅନୁଭବ କ'ଣ? ଆପଣ କ'ଣ ଚିତ୍ର ଦେଖନ୍ତି? ନାଇଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆପଣ ଯଦି ଦେଖିବେ, ଏମ୍ପ୍ଲୟମେଣ୍ଟ ଗୋଟେ ପ୍ରାଇଭେଟ୍ ସେକ୍ଟର, ଗୋଟେ ହେଲା ପବ୍ଲିକ୍ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେବେଳେ ଯାହା ଜବ୍ ବାହାରୁଛି, ସେଗୁଡ଼ାକୁ ମାନେ ସେଟା ପୂରଣ ହେଉଛି। ପ୍ରାଇଭେଟ୍ ସେକ୍ଟରରେ ମାନେ ଆପଣଙ୍କର ନିଯୁକ୍ତିର ସୁଯୋଗ ଯେତିକି ସୃଷ୍ଟି ହେବା କଥା, ସେଇଟା ହେଇପାରୁନି, କାରଣ ଆମର ଗୋଟେ ୟୁନିଡିରେକ୍ସନାଲ ଫୋକସ୍ ରହୁଛି। ୟୁନିଡିରେକ୍ସନାଲ ଫୋକସ୍ ହେଉଛି ଯେ ଆମର ଖଣି ଖାଦାନ, ଯେଉଁ ଖଣିଜ ଦ୍ରବ୍ୟ ବ୍ୟବହାର କରିକି ଗଢ଼ି ଉଠୁଥିବା ଶିଳ୍ପ, ତାରି ଉପରେ। ଯଦି ଏଠି ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହୁଅନ୍ତା, ଯଦି ଏଠି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହୁଅନ୍ତା, ଯଦି ଆପଣଙ୍କର ଅନ୍ୟାନ୍ୟ ଯେମିତି ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଛୋଟ ଛୋଟ ହେଇପାରନ୍ତା, ଯଦି ଏଠି ଚମଡ଼ା ଶିଳ୍ପ ହେଇପାରନ୍ତା, ଯେମିତି ଆପଣଙ୍କର ମଧୁସୂଦନ ଦାସ ଯେତେବେଳେ ସ୍ୱପ୍ନ ଦେଖିଥିଲେ, ତାପରେ ଗୋଟେ ଚମଡ଼ା ଇଣ୍ଡଷ୍ଟ୍ରି ହେଇପାରିଲାନି। ସେ କାହିଁକି ସ୍ୱପ୍ନ ଦେଖିଥିଲେ ଯେ ଏଠି ବହୁତ ଚମଡ଼ା ଆଭେଲେବୁଲ୍ ଅଛି। ତ ଏଠି ଆମର ଗୋଟେ ଜୋତା କାରଖାନା ହେଇପାରନ୍ତା ଯେ ଯେମିତି ଆମର ଗୋଟେ କାରଖାନା, ଆମେ ପିଲାଦିନେ ପାଠ ପଢ଼ିଥିଲେ ବାରଙ୍କ କାଚ କାରଖାନା, ସେ ଆଜି ନାହିଁ। ତ ଯଦି ଯେଉଁ ଏମିତି କିଛି କାରଖାନା, ଗୋଟେ ଜୁଟ୍ ମିଲ୍ ଥିଲା ଆମର ମାନେ ଧାନମଣ୍ଡଳରେ ଥିଲା, କଟକ ଜିଲ୍ଲାର ଧାନମଣ୍ଡଳରେ, ବର୍ତ୍ତମାନ ଯାଜପୁର ଜିଲ୍ଲା। ଯଦି ଜୁଟ୍ ପ୍ରୋସେସିଂ ୟୁନିଟ୍ ହେଇପାରନ୍ତା, ତ ମାନେ ତାହେଲେ ବହୁତ କିଛି ନିଯୁକ୍ତି ସୃଷ୍ଟି ପାରନ୍ତା। ଯେମିତି ଆମେ ସାଉଥ ଓଡ଼ିଶା କଥା କହିଲେ, ସେଠି ସାଉଥ ଓଡ଼ିଶାରେ ବ୍ରହ୍ମପୁରର ଲୋକ, ଆପଣ ବ୍ରହ୍ମପୁର ଯଦି ଯାଇଥିବେ, ଆପଣ ଦେଖିଥିବେ ସ୍ଥାନୀୟ ଯେଉଁ କୃଷି ଆଉ ଉଦ୍ୟାନ କୃଷିର ଯେଉଁ ଉତ୍ପାଦ ଅଛି, ଆପଣ ଗୋଟେ ଦୋକାନକୁ ପଳେଇବେ, କେତେ ପ୍ରକାର ଖାଦ୍ୟ ଆପଣ ଦେଖିବେ, କେତେ ପ୍ରକାର ଖଟାର ସମ୍ଭାର ଆପଣ ଦେଖିବେ, ଖଟାର ସୋରୁମ୍ ଆପଣ ଦେଖିବେ। ସେମାନେ ତାଙ୍କର ଟ୍ରାଡ଼ିସନାଲ ୱିଜଡମ୍ରେ ସେ ଖଟାକୁ କରି ସାରା ଓଡ଼ିଶା ସାରା ବିକ୍ରି କରୁଛନ୍ତି। ତ ତାକୁ ଯଦି ଆପଣ ମାନେ ଆଉ ଟିକେ ତାର ଷ୍ଟାଣ୍ଡାର୍ଡ଼ ବଢ଼େଇକିରି ତାକୁ ଯଦି ଆପଣ ମାର୍କେଟିଂ କରିପାରନ୍ତେ ଇଣ୍ଟରନ୍ୟାସନାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ, ତ ସେମାନଙ୍କର ଆହୁରି ବି ଆର୍ଥିକ ସ୍ଥିତି ହୁଅନ୍ତା ଏବଂ ସେମାନେ ବି ତାଙ୍କର ଯେଉଁ ଆତ୍ମନିଯୁକ୍ତିର ପରିସର ଗୋଟେ ସୃଷ୍ଟି ହୁଅନ୍ତା ଏବଂ ଆନୁଷ୍ଠାନିକ ଯଦି କଳକାରଖାନା ବି ସେ ନେଇକରି ଗଢ଼ି ଉଠନ୍ତା, ସେଥିରେ ବି ସେମାନେ ନିଯୁକ୍ତି ପାଇପାରନ୍ତେ। କିନ୍ତୁ ସେ ଦୃଷ୍ଟିରୁ ସରକାର ମାନେ ଆମେ ଆଶା କରିବା ଟିକେ ଅଧିକ ଯତ୍ନବାନ ହେବେ। କଂଗ୍ରେସକୁ ଯେତେବେଳେ ଲୋକେ ନାପସନ୍ଦ କଲେ, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କଲେ, ୟା ପଛରେ ଗୋଟିଏ କାରଣ ସେତେବେଳେ କୁହାଯାଏ ଯେ କରପସନ୍ ଏତେ ମାତ୍ରାରେ ବଢ଼ିଥିଲା, ପଞ୍ଚାୟତ ଲେବୁଲରେ ବି କରପସନ୍ ଅଧିକ ମାତ୍ରାରେ ହେଉଥିଲା। ଦୁର୍ନୀତିକୁ ଗୋଟେ ପ୍ରକାର ଲୋକେ ଦୁର୍ନୀତିକୁ ହଟେଇବା ପାଇଁ ବା ଦୁର୍ନୀତି ମୁକ୍ତ ରାଜ୍ୟ ଦେଖିବା ପାଇଁ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କଲେ। ବର୍ତ୍ତମାନ ଏ କିଛି ଦିନ ତଳେ ମୁଁ ଯଦି ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମଧ୍ୟ ପିସି ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ପିସିକୁ କିଭଳି ଭାବେ ରୋକାଯାଇ ପାରିବ। ବର୍ତ୍ତମାନ ଏ 20-21 ବର୍ଷ ଭିତରେ, 2000ରୁ ଆଜି 2020 ଭିତରେ ଆପଣ ଦେଖୁଛନ୍ତି ଯେ କେତେ ଦୁର୍ନୀତିମୁକ୍ତ ହେଇପାରିଛି ଆମ ରାଜ୍ୟ, କେତେ ସ୍ୱଚ୍ଛ ଭାବରେ ଶାସନ ହେଉଛି ଆମ ରାଜ୍ୟ? ବିଲକୁଲ, ଯଦି ସତ କଥା କହିଲେ ଦୁର୍ନୀତି ମୁକ୍ତ ହେଇନାହିଁ। ଯେଉଁ ଦୁର୍ନୀତି ଯେମିତି ଚାଲିଥିଲା ସେମିତି, ମାନେ ଆପଣ ଗାଁ ଗହଳିକୁ ଯଦି ପଚାରିବେ ଯାଇକରି ଗୋଟେ ଲୋକକୁ, ଇନ୍ଦିରା ଆବାସଟା ସେ କିଭଳି ପାଇଛି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଘର ପାଇଛି, ରାସ୍ତାଘାଟ କିଭଳି ତିଆରି ହେଉଛି, କେତେ ପରସେଣ୍ଟ ଖର୍ଚ୍ଚ ହେଉଛି, ସେମାନେ ତାର ଉତ୍ତର ଦେଇଦେବେ। ଆମର କିଛି ତା ବିଷୟରେ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଯେତେବେଳେ 2000 ମସିହା ସେ ମେ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଦାୟିତ୍ୱ ନେଇଥିଲେ, ଯେଉଁ ତାଙ୍କର ସେ ପିଏମ୍ଜି ଛକରେ ଯେତେବେଳେ ଭାଷଣ ଦେଇଥିଲେ, "ଆପଣ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗିଛି", ସେଇଟା ହେଇପାରିନି। ସେଇଟା ହେଇପାରିନି କି କେବେ ହେବ ତା ଆମେ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜିକା ଡେଟ୍ରେ ସିଏ ଯେଉଁ କହିଥିଲେ ଭୁବନେଶ୍ୱରକୁ ଜଗ, ଭୁବନେଶ୍ୱରରେ ତାଙ୍କର ମନ୍ତ୍ରିମଣ୍ଡଳରେ ଯେତିକି ଥିଲେ, ପ୍ରଥମ ଦଫାରେ କୁହାଗଲା ଯେ ଯେତେବେଳେ ତିନି ଜଣଙ୍କୁ ବଳି ପକେଇଲେ, ବୋଧହୁଏ ସେ ଭୁବନେଶ୍ୱରକୁ ଜଗିଛନ୍ତି। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଯେଉଁମାନେ ଆପଣଙ୍କର a lot many members of Biju Janata Dal, ମାନେ ଯେଉଁଭଳି ସିବିଆଇ ଦ୍ୱାରା ଗୋଟିଏ ପରେ ଗୋଟିଏ ଆରେଷ୍ଟ ହେଲେ, ଯଦି ସେ ଭୁବନେଶ୍ୱରକୁ ପ୍ରକୃତରେ ଜଗିଥାନ୍ତେ, ତାହେଲେ ଆପଣଙ୍କର ପ୍ରଭାତ ବିଶ୍ୱାଳ ଆରେଷ୍ଟ ହେଇନଥାନ୍ତେ, ପ୍ରଭାତ ତ୍ରିପାଠୀ ଆରେଷ୍ଟ ହେଇନଥାନ୍ତେ, ରାମଚନ୍ଦ୍ର ହାଁସଦା ଆରେଷ୍ଟ ହେଇନଥାନ୍ତେ। ମାନେ ଏଭଳି ଅନେକ ନେତାଙ୍କର ଆପଣ ଦେଖିବେ ମାନେ ଆରେଷ୍ଟ ହେଇଛନ୍ତି ଏବଂ ତା ଭିତରେ ଅନେକ କର୍ମୀ ନେତା, କର୍ମୀ ତଳ ସ୍ତର ନେତା ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ସେ ନେଇକରି କ'ଣ ହେବ ବି କହିହେବନି। ଏବଂ ଚିଟଫଣ୍ଡ ସ୍କାମ୍ ଯେଉଁ ଘଟିଲା, ସରକାରଙ୍କ ନାକ ତଳେ, ମାନେ ଏ ଯେଉଁ ଚିଟଫଣ୍ଡ ସ୍କାମ୍ କେତେ ଲକ୍ଷ, 20 ଲକ୍ଷ ଜମାକାରୀଙ୍କର ପାଖାପାଖି ଦୁନିଆ ପଇସା ସେମାନେ ହରାଇଦେଲେ। ତ ଏଠି ଦୁର୍ନୀତି ଆମେ ଏବଂ ବ୍ଲକ ସ୍ତରରେ ଆପଣ 2-3 ଦିନ ହେଲାଣି ଆପଣ ଦେଖୁଥିବେ, ଗୋଟେ ଅଙ୍ଗନବାଡ଼ି କର୍ମୀ ଘରୁ କେତେ ସଂଖ୍ୟାର ଅର୍ଥ ଆସୁଛି। ଏବଂ ପିଡବ୍ଲ୍ୟୁଡିର ଜଣେ ଏମ୍ପ୍ଲୟି ଯିଏ କ୍ଲର୍କ, ସିଏ କହିଲେ ଗିଫ୍ଟ ଦିଅନ୍ତି, ଯେଉଁଠି ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଦିଆଯାଉଛି। ତ ଯଦି ଗୋଟେ କ୍ଲର୍କକୁ ଏତିକି ଟଙ୍କାର ଆପଣଙ୍କର ମୋବାଇଲ ଦିଆଯାଉଛି, you just imagine what could be the share ଦୁର୍ନୀତି କୋଉ ସ୍ତରରେ ପହଞ୍ଚିଛି। Share of the junior engineer, then ଆପଣଙ୍କର assistant engineer, executive engineer, superintending engineer, then chief engineer, then ଆପଣ ଚିନ୍ତା କରିକି ଯାଆନ୍ତୁ। ଆଉ ଏକ ପ୍ରସଙ୍ଗକୁ ଆସିବା, ଶ୍ରୀଯୁକ୍ତ ସାହୁ। ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ, ଏଇ ଯେଉଁ ନାରା ନେଇକରି ବିଜୁ ଜନତା ଦଳ ଗଠନ ହେଇଥିଲା ବା ଲୋକଙ୍କ ପାଖକୁ ଏ ନାରା ଦିଆଯାଇଥିଲା, ଛଡ଼ା ଯାଇଥିଲା, ବିଜୁ ଜନତା ଦଳର ଯାହାଙ୍କ ନାଁରେ ଏ ଦଳ ଗଠନ ହେଲା, ବିଜୁ ବାବୁଙ୍କ କେତେ ସ୍ୱପ୍ନ ପୂରଣ ହେଇଛି, ତାହା ତାଙ୍କ ଦଳର ସଦସ୍ୟମାନେ କହିପାରିବେ, ନେତାମାନେ କହିପାରିବେ। କଥା ହେଉଛି ଯେ ମହିଳାମାନଙ୍କୁ ସମ୍ମାନ, ମହିଳାମାନଙ୍କୁ ଗୁରୁତ୍ୱ, ବିଜୁ ବାବୁଙ୍କ ସମୟରୁ ଯେଉଁ କଥା ଯେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଶକ୍ତ କରିବା, ଆପଣ ଦେଖିବେ ଯେ 50% ପଞ୍ଚାୟତ ସ୍ତରରେ କୁହନ୍ତୁ ବା ବିଧାନସଭା ଇଲେକ୍ସନରେ 33% ମହିଳାଙ୍କୁ ସଂରକ୍ଷଣ କଥା କୁହନ୍ତୁ, ଏ କ୍ଷେତ୍ରରେ ବା 80 ଲକ୍ଷ ମହିଳା ବର୍ତ୍ତମାନ ମିଶନ ଶକ୍ତି ଦ୍ୱାରା ଯୋଡ଼ି ହେଲେଣି। ଆଜି ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ ପ୍ରତିଷ୍ଠା ଦିବସରେ, ମହିଳାମାନଙ୍କୁ ସଶକ୍ତ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ କରି ରାଜ୍ୟର ବିକାଶର ସ୍ୱପ୍ନ ଦେଖିବା, ଏଇ ଯେଉଁ ଚିତ୍ରଟିକୁ ଆପଣ କେମିତି ଦେଖୁଛନ୍ତି? ସତ କଥା କହିଲେ ମହିଳାମାନଙ୍କର ସଶକ୍ତିକରଣ ହେଇଛି। ବିଜୁ ଜନତା ଆପଣଙ୍କର ଯେତେ ବିଜୁ ପଟ୍ଟନାୟକ ଯେତେବେଳେ ସେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, 1990ରୁ 95, ସେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେ ସମୟରେ ଆପଣ ଦେଖିବେ ସେ 33% ରିଜର୍ଭେସନ୍ ଦେଇଥିଲେ, ଆପଣଙ୍କର ସଂରକ୍ଷଣ ଦେଇଥିଲେ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନରେ, ଗ୍ରାମ ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ବ୍ଲକ ଲେଭେଲରେ ଯେଉଁମାନେ ଏବଂ ଜିଲ୍ଲା ପରିଷଦ ଇଏରେ ସେ 33% ସେତେବେଳେ ସଂରକ୍ଷଣ କରିଥିଲେ। ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ 50%କୁ ବୃଦ୍ଧି କରିଛନ୍ତି। ଆପଣ ଦେଖିବେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମହିଳାମାନଙ୍କୁ ତାଙ୍କର ପର୍ଯ୍ୟାପ୍ତ ତାଙ୍କୁ ସ୍ପେସ୍ ଦେବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରିଛି ଏବଂ ସେଥିରେ ସଫଳ ହେଇଛି ମଧ୍ୟ। ଆଉ ଗୋଟେ କଥା ରହିଲା, ତାଙ୍କୁ ଆର୍ଥିକ ସ୍ତରରେ ଯେଉଁ ସଶକ୍ତିକରଣ, ତାଙ୍କୁ ସଶକ୍ତିକରଣ କରିବା, ସେଥିରେ ମଧ୍ୟ ଦଳ ବହୁତ ଅନେକ ସଫଳତା ପାଇଛି। ଯେଉଁ ମିଶନ ଶକ୍ତି ଅଣ୍ଡରରେ ସେମାନେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କଲେ, ତାଙ୍କୁ ଯେଉଁ ସିଡ୍ ମନି ଦିଆଗଲା, ସେ ସିଡ୍ ମନିକୁ ସେମାନେ ଆଧାର କରିକିରି ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାରି ପାରିଛନ୍ତି ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ସ୍ୱାବଲମ୍ବୀ ହେବା ସହିତ ବିଜୁ ଜନତା ଦଳ ପ୍ରତି ତାଙ୍କର ଗୋଟେ ଅଖଣ୍ଡ ବିଶ୍ୱାସ ଆସିଛି ଯେ ନବୀନ ପଟ୍ଟନାୟକ ଆମକୁ ସେମାନେ ତାଙ୍କ ପାଇଁ ଜାଣିବାର ଅବକାଶ ନାହିଁ କି ଜାଣିବାର ବି ତାଙ୍କର ଆବଶ୍ୟକତା ବି ନାହିଁ। କେନ୍ଦ୍ରରୁ ମିଶନ ଶକ୍ତିର ପଇସା ଆସୁଛି, କିନ୍ତୁ ତାକୁ ଏମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରେଇକିରି ତ ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି। ଆଜି ପ୍ରତ୍ୟେକ ମହିଳା ଗାଁ ଗହଳି ଯିଏ ଅଛି, ସେ ପାଖକୁ ଜାଣୁଛି ତା ପାଖରେ କିଛି ପଇସା ଅଛି। ତ ସିଏ ଯେତେବେଳେ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇପାରିଛି, ତ ସେମାନେ in a way they have form the rock solid base of Biju Janata Dal ଏବଂ ଯେଉଁଟାକ ବିଜୁ ଜନତା ଦଳକୁ ତାଙ୍କର ଯେଉଁ ଲକ୍ଷ୍ୟ ପୂରଣ କରିବାର ସହାୟକତା ହେଇଛି ଯେ ଏମାନେ ସଶକ୍ତିକରଣ ହେଇଛନ୍ତି, ଆଟ୍ the same time ଦଳର ଭୋଟ ବ୍ୟାଙ୍କ ମଧ୍ୟ ଅଧିକ ସଶକ୍ତ ହେଇଛି। ନିଶ୍ଚିତ ଭାବରେ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ସାହୁ, ବିଜୁ ଜନତା ଦଳ ବର୍ତ୍ତମାନ ଯଦି ଆମେ ଦେଖିବା 24 ବର୍ଷରେ ପାଦ ଦେଇଛି। ଏ 24 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ କଥା ଦଳର ନେତା ବା ଦଳର ସଦସ୍ୟମାନେ କହୁଛନ୍ତି। ଆପଣ ଦେଖିବେ। ଯେ ଯେଉଁ ପ୍ରଶ୍ନ ମୁଁ ଟିକେ ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ଇଏ ପରିବର୍ତ୍ତନ ହେଇଛି, କେନ୍ଦ୍ର ରାଜ୍ୟର ସମନ୍ୱୟ ଭିତରେ ପରିବର୍ତ୍ତନ ହେଇଛି ନା ଏକାକୀ ଭାବରେ ବିଜୁ ଜନତା ଦଳର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି? କ'ଣ ଚିତ୍ର ପରିବର୍ତ୍ତନ ହେଇଛି ଓଡ଼ିଶାରେ ଏବଂ କ'ଣ ଦୃଶ୍ୟ ଆପଣ ନୂଆ ଦେଖୁଛନ୍ତି ଇଏ 20-21 ବର୍ଷ ଭିତରେ, ଯାହାକି ବିଜୁ ଜନତା ଦଳର ଇଏ ତା ପାଖକୁ ଇଏ ଶ୍ରେୟ ଯିବ ଏବଂ ଯେଉଁ କଥା ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ କଥା, ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ, କେତେ ସ୍ୱପ୍ନ ବିଜୁ ଜନତା ଦଳ ପୂରଣ କଲାଣି, ଆଉ କେତେ ସ୍ୱପ୍ନ ପୂରଣ ହେବ? କଥା ହେଉଛି ଯେ ନୂଆ କ'ଣ ଦେଖୁଛନ୍ତି, କେତେ ଇଏ ଓଡ଼ିଶାର ମାନଚିତ୍ର ବା ଓଡ଼ିଶାର ଦୃଶ୍ୟପଟରେ ବିକାଶର ଦୃଶ୍ୟପଟ ପରିବର୍ତ୍ତନ ହେଇଛି, ଇଏ ଚିତ୍ରଟିକୁ ଆପଣ କେମିତି ଦେଖୁଛନ୍ତି? ଆଗରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି? ଆମେ ଯେଉଁଟା କହିବା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆପଣଙ୍କର ରାସ୍ତାଘାଟ, ବ୍ରିଜ୍ ବା ଯେଉଁଟା ଆମେ ସେତୁ କହୁଛେ, ଏଥିରେ ବ୍ୟାପକ ପରିବର୍ତ୍ତନ ହେଇଛି। ଆମର ଯଦି ରାସ୍ତା କଣ୍ଡିସନ୍ସ ଦେଖିବେ ବା ଆପଣଙ୍କର ମାନେ ଯଦି ଏରିଆ ଅନୁଯାୟୀ ଆପଣ ଯଦି ଦେଖିବେ, ବ୍ରିଜ୍ ଯେଉଁଗୁଡ଼ାକ ନିର୍ମାଣ, ସେଥିରେ ଆମ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ, ଇଭେନ୍ ଦିଲ୍ଲୀ ପାଖର ରାଜ୍ୟ ଯେଉଁ ଆପଣଙ୍କର ରହିଛି, ଉତ୍ତରପ୍ରଦେଶ, ହରିୟାଣା ଇତ୍ୟାଦି, ତାଠାରୁ ଆମେ ବହୁତ ଭଲରେ ଅଛେ ଏବଂ ରାସ୍ତା କଣ୍ଡିସନ୍ସ ବି ଆମର ବହୁତ ଭଲରେ ଅଛି ଏବଂ ଲୋକମାନଙ୍କର ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ମାନେ ଇନ୍ କମ୍ପାରିଜନ୍ ଟୁ ୟୁପି ଇତ୍ୟାଦି ଆମର ବହୁତ ଭଲରେ ଅଛି। ଏଇଟା ଆମେ କହିପାରିବା ଯେ ସ୍ଥିର ସରକାର ଆସିଥିବାରୁ ସେ ପ୍ରଶାସନିକ ଯେଉଁ ଅଭିଯୋଗ ହେଉଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ନିଜ ତତ୍ତ୍ୱାବଧାନରେ ହଉ, ଏ ଯେଉଁ ଶାସନ ଆସିଛି, ଏ ରାଜନୈତିକ ସ୍ଥିରତା ନେଇ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏଇଟା ହେଇଛି। କିନ୍ତୁ ସୋସିଆଲ ସେକ୍ଟରରେ, ଯେଉଁଟାକୁ ଆମେ ଯଦି ପ୍ରଥମରୁ ଆଲୋଚନା କରୁଥିଲେ, ଆମର ମାନେ ହେଲ୍ଥ ସେକ୍ଟର କଥା କୁହନ୍ତୁ କିମ୍ବା ଆପଣଙ୍କର ଏଜୁକେସନ୍ ସେକ୍ଟର କଥା କୁହନ୍ତୁ, ଆର ଅବସ୍ଥା ଅତି ଦୟନୀୟ ହେଇପଡ଼ିଛି। ଆଜିକା ଡେଟ୍ରେ ଆମେ ସରକାର ଅଧିକାଂଶ ସମୟରେ କହୁଛନ୍ତି ଯେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଆମେ ଉପଯୁକ୍ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛୁ। କିନ୍ତୁ ଆପଣ ଦେଖିବେ ପ୍ରତି ହସ୍ପିଟାଲରୁ ପ୍ରତିଦିନ ଆପଣଙ୍କର ଆସୁଥିବେ, ସେ ଅଞ୍ଚଳରୁ ଲୋକ ଆସୁଥିବେ ସବୁ, ମାନେ ଆସିକରି ଏଠି ଷ୍ଟ୍ରଗଲ୍ କରୁଥିବେ ଗୋଟେ ମାନେ ଆପଣଙ୍କର ସିଟ୍ଟେ ପାଇବା ପାଇଁ ବା ସିଟ୍ ପାଇଲେ ତାକୁ ପଇସା ଦେଇକରି କିଭଳି ରହିପାରିବେ, ସେ ଷ୍ଟ୍ରଗଲ୍ କରୁଥିବେ। ତ ଏଇ ଦୁଇଟି କ୍ଷେତ୍ରରେ ଆମେ ବହୁତ ପଛରେ ପଡ଼ିଛେ ଏବଂ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ କୋରାପୁଟର ଲୋକ କୋରାପୁଟରେ ରହିବ, ନବରଙ୍ଗପୁରର ଲୋକ ନବରଙ୍ଗପୁରରେ ରହିବ, ସିଏ ଆନ୍ଧ୍ରପ୍ରଦେଶ ଯିବନି, ଛତିଶଗଡ଼ ଯିବନି। ସେ ଦିଗରେ ଆମେ ଟିକେ ଯେଉଁ ଭଳିଆ ଆଶାନୁରୂପ ଆମର ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା, ମୁଁ ଓଡ଼ିଆ, ମୋର ଏଇଠି ସବୁ କିଛି ହେବ, ସେ ଜିନିଷ ଆମେ ହାସଲ କରିପାରି ନାହିଁ। କେବଳ ଯାହା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏଇଟା ହେଇଛି ଏବଂ ଲୋକମାନଙ୍କର ଅଧିକାଂଶ ମାନେ କିଛି ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ବଢ଼ିଛି ଏବଂ ଅଧିକାଂଶ ଲୋକଙ୍କର, ଆମେ ଯେଉଁ କହୁଛେ, ସମସ୍ତେ କହୁଛନ୍ତି ଚାଷୀଙ୍କର ଇନକମ୍ ଦ୍ୱିଗୁଣିତ ହେଇଛି, କିନ୍ତୁ ଚାଷୀଙ୍କର ଇନକମ୍ ଦ୍ୱିଗୁଣିତ ହେଇଛି, ସେଇ ଜାଗାରେ ଗୋଟେ ସରକାରୀ କର୍ମଚାରୀର କିମ୍ବା ଅନ୍ୟ କର୍ମଚାରୀର କେତେ ଗୁଣିତ ହେଇଛି ସେଇଟା ଦେଖନ୍ତୁ। ତ ସେଇଠି ଯଦି ନ ହେଇଛି, ତାହେଲେ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ, ଗୋଟେ ପଡ଼ିଆରେ ଯେତେବେଳେ 11 ଜଣ ଖେଳୁଥିବେ ବା ଏପଟେ 11 ସେପଟେ 11 ଥିବେ, ସମସ୍ତଙ୍କର ଯଦି ସାମର୍ଥ୍ୟ ସମାନ ନଥିବ, ମାନେ ଗୋଟେ ପଟେ 11 ଜଣ ପୁରା ବଳିଷ୍ଠ ଥିବେ, ସେପଟେ ମାନେ କେମ୍ପା, କୁଜା, କଣା ଥିବେ, ପେଙ୍ଗା ଥିବେ, ସିଏ କ'ଣ ଲଢ଼ିବେ? ଆମେ ବିଭିନ୍ନ କ୍ଷେତ୍ରକୁ ନେଇ ପୋଷ୍ଟମର୍ଟମ କଲେ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଅନେକ ଦିନ ଧରି ଆପଣଙ୍କ ସାମ୍ବାଦିକତା କ୍ଷେତ୍ରରେ ଅଭିଜ୍ଞତା ରହିଛି, ବିଜୁ ଜନତା ଦଳକୁ ଏତେ ସଂଖ୍ୟାରେ ସମର୍ଥନ 2000 ମସିହାରୁ ଯଦି ଆମେ ଦେଖିବା, 2020 ହେଲାଣି, ଆଗକୁ ମଧ୍ୟ ପୌର ନିର୍ବାଚନ ଆସୁଛି, ୟା ପଛରେ ଆପଣ କ'ଣ କାରଣଟି ଦେଖୁଛନ୍ତି? ବିରୋଧୀ ଏଠି ଦୁର୍ବଳ ପଡ଼ିଯାଉଛନ୍ତି ବା ଓଡ଼ିଶାର ଜନସାଧାରଣଙ୍କୁ ବିକଳ୍ପ କିଛି ଦିଶୁନାହିଁ ନା କ'ଣ ପ୍ରକୃତରେ ଆପଣ କାରଣ ଦେଖୁଛନ୍ତି? ବିଜୁ ଜନତା ଦଳର ଏ ଯେଉଁ ସ୍ଥାୟିତ୍ୱ ପଛରେ ସବୁଠୁ ବଡ଼ ଭୂମିକା ହେଉଛି ଆପଣଙ୍କର ମାନେ ବିରୋଧୀ ଦଳମାନଙ୍କର ବିଫଳତା। ବିରୋଧୀ ଦଳ ମାନେ ଆପଣଙ୍କର ଯେ ଯେଉଁ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା, ଗୋଟିଏ ଅଞ୍ଜନା ମିଶ୍ର କେସ୍ରେ ସରକାର ମାନେ ଆମେ କହିପାରିବା ମାନେ ଯେଉଁ ସରକାର ପତନ ପଛରେ ଅଞ୍ଜନା ମିଶ୍ର ଯେଉଁ ଗ୍ୟାଙ୍ଗରେପ୍ ହେଇଥିଲା, କଂଗ୍ରେସ ସରକାର ଚାଲିଗଲା। କଂଗ୍ରେସ ସରକାର ଚାଲିଗଲା। ଏଠି କେତେ ନାରୀ ନିର୍ଯାତନା ହେଉଛି, କେତେ କରପସନ୍ ହେଉଛି, ତାକୁ ସରକାର ମାନେ ବିରୋଧୀ ଦଳମାନେ ତାକୁ ପ୍ରସଙ୍ଗ କରି ଗଢ଼ି ତୋଳି ପାରୁନାହାନ୍ତି। ଯେଉଁ ନେତାମାନେ ତାକୁ ସେ ପ୍ରସଙ୍ଗ କରୁଛନ୍ତି, ଦେଖାଯାଉଛି ପରବର୍ତ୍ତୀ ଅବସ୍ଥାରେ ସେମାନେ ତାକୁ ସିରିୟସଲି ତାକୁ ତୋଳି ଧରିନାହାନ୍ତି, କାରଣ ସେମାନେ ମୋଲ ଭାବରେ କାମ କରୁଛନ୍ତି। ସିଧା କହିଲେ ଭୂପିନ୍ଦର ସିଂ କଥା ଦେଖନ୍ତୁ, ସେ ବିରୋଧୀ ଦଳର ନେତା ଥିଲେ, କିନ୍ତୁ ଅଲ୍ ଆଲଙ୍ଗ ସେ ଚିତ୍କାର କରୁଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବିଜେଡ଼ିକୁ ପଳେଇଲେ, ସେଠି ଜଣାପଡ଼ିଲା ଯେ ସେ କେତେ ସିରିୟସଲି ସେ କାମ କରୁଥିବେ। ଗୋଟେ ରାଜ୍ୟର ବିରୋଧୀ ଦଳ ଆପଣ ନେତା ହେଇଛନ୍ତି, କିନ୍ତୁ ଗୋଟେ ଏମଏଲଏ ଟିକେଟ୍ ପାଇଁ ଆପଣ ପଳେଇ ଯାଉଛନ୍ତି। ତ ଏମିତି ପରବର୍ତ୍ତୀ ଅବସ୍ଥାରେ ଦେଖିଛୁ, କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ସ୍ୱର ଯେତିକି ଶାଣିତ କରିବା କଥା, ଯେତିକି ତୀବ୍ର କରିବା କଥା, କରୁନାହାନ୍ତି। ଅନୁରୂପ ଭାବରେ ଆପଣ ବିଜେପିରେ ବି ଅନେକ ନେତା ଦେଖିବେ, ସେମାନଙ୍କର ଆପ୍ରୋଚ୍ ମଧ୍ୟ ମାନେ ବିଭିନ୍ନ ପ୍ରସଙ୍ଗରେ ଠିକ୍ ନାହିଁ, ଆଟିଚ୍ୟୁଡ଼ ମଧ୍ୟ ଠିକ୍ ନାହିଁ ଏବଂ ଲୋକ କନଫ୍ୟୁଜ୍ ହେଇଯାଆନ୍ତି। ପ୍ରକୃତରେ ବିଜୁ ଜନତା ଦଳର କ'ଣ ଏମାନେ ରାଜନୈତିକ ପ୍ରକୃତ ବିରୋଧୀ, କଂଗ୍ରେସ କ'ଣ ପ୍ରକୃତ ବିରୋଧୀ ନା ଆପଣଙ୍କର ବିଜେପି ବିରୋଧୀ? ଲୋକ କନଫ୍ୟୁଜନ୍ ହେଉଛନ୍ତି। ଲୋକ ଭାବୁଛନ୍ତି ଯେ ଆମକୁ we have to choose between ଏଇ ପ୍ରସଙ୍ଗରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ପଲିଟିକାଲ ଇକ୍ୱେସନ୍ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଆପଣ ଦେଖିବେ ସଂସଦରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବା ଏବଂ କଂଗ୍ରେସ ବାରମ୍ବାର ଅଭିଯୋଗ କରିବା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ବି ଟିମ୍, ସମାନ ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ହୁଏ। ଇଏ ସମୀକରଣ, ଇଏ ଯେଉଁ ଚିତ୍ରଟିକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଏଠି ବିରୋଧୀ ଯେଉଁ ପ୍ରକାର ଭୂମିକା ନିଭେଇବା କଥା ବା ଗୋଟେ ସୁପ୍ତ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କିଛି ଗୋଟେ ଲିଙ୍କ ଆପଣ ଦେଖୁଛନ୍ତି, ସେଭଳି କିଛି ଚାଲିଛି? ସବୁବେଳେ ସେମାନଙ୍କର, ଆପଣଙ୍କର କଂଗ୍ରେସ ଏବଂ ବିଜେଡି ଭିତରେ ଲିଙ୍କ ରହିଥିଲା, ୱିଥ୍ ଅଲ୍ ଅଥେଣ୍ଟିସିଟି ମୁଁ ଏଟା କହିପାରିବି। ଏବଂ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ସେ ସମ୍ପର୍କ ଆର ଗୋଟେ ଯେଉଁ କହିବାର ମାନେ ଦୃଢ଼ ମାନେ ଗୋଟେ ସୂତା କହିପାରିବାନି, ଗୋଟେ ସମ୍ପର୍କର ଗୋଟେ ରଥ ଦୌଡ଼ି ଅଛି। ସେଇଟା ମାନେ ରଥ ଦୌଡ଼ି ଭଳି ସେଇଟା ଶକ୍ତ ରହିଛି, ସେ ଅଛିଣ୍ଡା ବି ଏବେ ବି ରହିଛି। ତ ଆଗାମୀ ଦିନରେ ସେ ଯେଉଁ ସମ୍ପର୍କର ରଥ ଦୌଡ଼ିକି ସେମାନେ ଛିଣ୍ଡଉଛନ୍ତି କି in the name of cooperative democracy, ସେମାନେ ଯେଉଁଟା କହୁଛନ୍ତି, ଗୋଟେ ଆମର କୋଅପରେଟିଭ୍ ଡେମୋକ୍ରାସି ଆମେ ବିଶ୍ୱାସ କରୁଛେ। ଗଣତନ୍ତ୍ରରେ ଆପଣଙ୍କର କୋଅପରେଟିଭ୍ କନଫ୍ରଣ୍ଟେସନ୍ ରହିବା ଦରକାର। ଯେତେବେଳେ ଆପଣ କୋଅପରେଟିଭ୍ ଫେଡେରାଲିଜିମ୍ କଥା କହୁଛନ୍ତି, in the name of cooperative federalism democracy କହୁଛନ୍ତି, somewhere you are compromising the interest of the people or you are just closing your eyes to the injustice or ଆପଣ impractices practiced by the government. ଆପଣ ସେଇଟା ସେଠି ଆପଣଙ୍କୁ ଇଏ କରିବାକୁ, ମୁଁ ଉଦାହରଣ ଦେଇ ଗୋଟେ ଦୁଇଟା କହିପାରେ। ଆପଣଙ୍କର ଚିଟଫଣ୍ଡ ସ୍କାମ୍ରେ ଆପଣ ଦେଖନ୍ତୁ, ଯେଉଁ ବିରୋଧୀ ଦଳର ମାନେ ଆପଣଙ୍କର ଥିଲା ଆପଣ ବିଜେପି, ସିଏ ଆପଣଙ୍କର ଇଲେକ୍ସନ ପୂର୍ବରୁ ଧାରଣା ଦେଉଥିଲା ଡେଲି ଯାଇକରି ସିବିଆଇ ଅଫିସ ପାଖରେ। ଏବେ ଆପଣ ଶୁଣିଛନ୍ତି ସେ କେବେ କୋଉ ଦିନ କହୁଛନ୍ତି ଚିଟଫଣ୍ଡରେ ମାନେ ଆରେଷ୍ଟ କରାଯିବ? କେବେ କହୁଛନ୍ତି? କେତେବେଳେ ଇଲେକ୍ସନ ଆସିଲେ କହୁଛନ୍ତି, ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ଆପଣଙ୍କର ସେ ଆପଣ ମାଇନିଂ ଇସ୍ୟୁ କହୁଥିଲେ, ସେମାନେ କହିଥିଲେ ଆମେ କ୍ଷମତାକୁ ଆସିଲେ ଆମେ ଆକୁ ସିବିଆଇ ଇନକ୍ୱାରି ଅର୍ଡ଼ର କରିବୁ। କଲେ କି? ତ ଲୋକମାନେ ଜାଣୁଛନ୍ତି ସମହ୍ୱେୟାର ସେମାନଙ୍କର କିଛି ଆଇଦର ରାଜନୈତିକ କମ୍ପଲସନ୍ ଥାଇପାରେ ବା ଅନ୍ୟ କିଛି ବୁଝାମଣା ଥାଇପାରେ। ଗୋଟେ କମ୍ପଲସନ୍ ଥିବ ଏବଂ ଅନ୍ୟ ଯେଉଁ ବୁଝାମଣା, that is quite obvious. ତ କୌଣସି ନା କୌଣସି ଜାଗାରେ କିଛି ଲୋକ ଜଣେ ଚପଉଥିବ, ଏଇଟାକୁ ନ ହଉ। ଜଣେ ଓଡ଼ିଶାର ସାଧାରଣ ନାଗରିକ ହିସାବରେ, ବରିଷ୍ଠ ସାମ୍ବାଦିକ ହିସାବରେ, ଶେଷରେ ସରକାରଙ୍କୁ ଆପଣ ଯେତେବେଳେ ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ସେଲିବ୍ରେଟ୍ କରୁଛି, କ'ଣ ଆପଣ କହିବା ପାଇଁ ଚାହିଁବେ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି, କ'ଣ ଷ୍ଟେପ୍ ନେବା ଦରକାର ଏ ଗଭର୍ଣ୍ଣମେଣ୍ଟ? ନାଇଁ, ନିଶ୍ଚିତ ଭାବରେ ତ ସରକାର ଯେତେବେଳେ 24 ବର୍ଷ ପୂରଣ କରୁଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। କାରଣ ଆମେ ଖାଲି କହିଦେଲେ ଯେ ସରକାରଙ୍କ ମାନେ ସବୁ କିଛି ଭୁଲ, ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ଲୋକ ଉପକୃତ ହେବେ, ଲୋକ ଯୋଡ଼ି ହେଇକି ରହିବେ। ଲୋକ ଉପକୃତ ହେଇଛନ୍ତି ବିଭିନ୍ନ ସ୍କିମ୍ରେ, ଅନେକ ଗୁଡ଼ିଏ ସ୍କିମ୍ ସହିତ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଆପଣ ବାଟରେ କିଛି ମାରଣା ହଉ କି ଯାହା ହଉ, ଉପଭୋକ୍ତା ରହିଛନ୍ତି। ବୁଢ଼ା ବୁଢ଼ୀ ଯେଉଁମାନେ ରହିଛନ୍ତି, ବୟସ୍କ ଲୋକ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ଭତ୍ତା ପାଉଛନ୍ତି। ସେ ସ୍କିମ୍ଟା ଖୁବ୍ ଭଲ ଭାବରେ ଚାଲିଛନ୍ତି। ମହିଳାମାନେ ସଶକ୍ତିକରଣ ହେଇଛନ୍ତି ମିଶନ ଶକ୍ତି ଜରିଆରେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କର ଟେକ୍ସଟ ବୁକ୍ କତରୁ ଆରମ୍ଭ କରି ସାଇକେଲ, ଆପଣଙ୍କର ୟୁନିଫର୍ମ ସବୁ ଯୋଗାଇ ଦିଆଯାଉଛି। ତ ତାଙ୍କୁ ଗୋଟେ ପ୍ରକାର ଯୋଡ଼ିକି ରଖାଯାଇ ପାରିଛି, ତାଙ୍କୁ ସେମାନଙ୍କ ପାଖରେ ସରକାରୀ ସ୍କିମ୍ର ପହଞ୍ଚି ଯାଇଛି। କଥାରେ ରହୁଛି, ଆମର ଯେଉଁ ଜିନିଷଟା ସବୁଠୁ ଆମର ଦୁର୍ବଳ ହେଇପଡ଼ିଛି, ଶିକ୍ଷା ବ୍ୟବସ୍ଥାଟାକୁ ଆମକୁ ସୁଧାର ପାଇଁ ପଡ଼ିବ। କାରଣ ଆମେ ଏବେ କିଛି ଅଞ୍ଚଳରୁ ମୁଁ ବୁଲିକିରି ଆସିଲି, ଯେଉଁଠି ଦେଖିଲି ଅଧିକାଂଶ ମାନେ ସେଠି ଛୁଆ ଅଧିକ ଅଛନ୍ତି। ଗୋଟେ ଗାଁକୁ ଯାଇଥିଲି, ସେ ଗାଁର ଅଧିକ ଛୁଆ ଅଛନ୍ତି, କିନ୍ତୁ ସରକାର ଯେଉଁ ନିୟମ କଲେ, 10ରୁ 15 ଯେଉଁଠି ପିଲା ଆସୁନାହାନ୍ତି ସ୍କୁଲକୁ, ତାକୁ ବନ୍ଦ କରିଦେବୁ। ସରକାରଙ୍କର ଗୋଟେ ସେମାନେ ଇନକ୍ୱାରି କରନ୍ତୁ, ଛୁଆ ଅଛନ୍ତି, ସ୍କୁଲକୁ ଆସୁନାହାନ୍ତି, ଅଣ୍ଡା ଦିଆଯାଉଛି, ଅନ୍ୟାନ୍ୟ ଖାଦ୍ୟ ଦିଆଯାଉଛି, ଆସୁନାହାନ୍ତି କାହିଁକି? ଯଦି ନ ଆସୁଛନ୍ତି, ସେମାନେ ସ୍କୁଲକୁ କିଭଳି ଆସିବେ? ଆଉ ଯଦି ସ୍କୁଲକୁ ଆସିବେ, ସେଠି ଟିଚର ଠିକ୍ ପଢ଼ଉଛି କି ନାହିଁ? ମୁଁ ଆପଣଙ୍କୁ କେତେବେଳେ ଆପଣ ସମୟ ପାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗା କହୁଛି। ଆପଣ ଡଙ୍ଗରିଆ କନ୍ଧ ପାହାଡ଼କୁ ଚଢ଼ନ୍ତୁ। ସେ ପାହାଡ଼କୁ ଯାଇକରି ଆପଣ 10ଟି କି ଡଙ୍ଗରିଆ କନ୍ଧଙ୍କୁ ଛୋଟରୁ ଆପଣ 10-12 ବର୍ଷର ପିଲା କତରୁ ଆରମ୍ଭ କରିକିରି 50 ବର୍ଷ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଡଙ୍ଗରିଆ 10 ଜଣଙ୍କୁ ତାଙ୍କୁ କାଲି ପଚାରିବେ, ତୋର ବୟସ କେତେ? ସେ କେହି ବୟସ କହିପାରିବେନି। 10ରୁ ଆପଣ 100 ଯଦି ନେଇଥିବେ, ତା ଦେହରୁ 90 ଜଣ ବୟସ ତାଙ୍କର କେବେ କହିପାରିବେନି। ସେଇଟା କ'ଣ ଇଣ୍ଡିକେଟ୍ କରୁଛି? ଇଣ୍ଡିକେଟ୍ କରୁଛି ଆଜି ପର୍ଯ୍ୟନ୍ତ they don't know when they were born. ମସିହା କଥା ବିଷୟରେ ଜ୍ଞାନ ନାହିଁ, ଡେଟ୍ କଥା ଜ୍ଞାନ ନାହିଁ। ତ ସେଠି ସ୍କୁଲ ଅଛି କିନ୍ତୁ ସ୍କୁଲକୁ ଯାଉନାହାନ୍ତି, ତାଙ୍କ ନିଜ ବୟସ ବି ସେମାନେ ଜାଣିନାହାନ୍ତି। ତ ଏଜୁକେସନ୍ ସିଷ୍ଟମଟା କାମ କରିଛି କି ନାହିଁ ଆପଣ ଜାଣିପାରିବେ। ଗୋଟେ ଛୋଟିଆ ସବଜେକ୍ଟରୁ ଆପଣ ଯଦି ଧରିକିରି ଚାଲିବେ, ସେଇଥିରୁ ଆପଣଙ୍କୁ ମାନେ ଫିଲ୍ଡରୁ ଆପଣ ଜାଣିପାରିବେ to what extent this system facility is delivering. ଆପଣ ସେଇଠୁ ଜାଣିପାରିବେ। ତ ଏଇଟା ସେମିତି ଯେମିତି କହିଲି, ଏଗ୍ରିକଲଚରରେ ବି ଆପଣ ଗୋଟେ ଚାଷୀକୁ ସେଇଠୁ ଧରିକିରି ଜାଣିପାରିବେ। 900 ଟଙ୍କାରେ ବି ଧାନ ବିକ୍ରି କରୁଛନ୍ତି, ଏଇଟା ରିଏଲିଟି ମାଲକାନଗିରିରେ। ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଏଇ ସମସ୍ୟା ଗୁଡ଼ାକୁ ତୃଣମୂଳ ସ୍ତରରେ ଖାଲି ଏଠି ଅଫିସର୍ସଙ୍କର ଯେଉଁ ଗୁଡ଼ାକ ଯାହା ସେମାନେ ଷ୍ଟାଟିଷ୍ଟିକ୍ସ ପଢ଼େଇ ଦେଉଛନ୍ତି, ସେଥିରେ ସେଇଟା କାଗଜ କଲମରେ କେବଳ ଏଠି ହିସାବ କଲେ ହେବନି। ତୃଣମୂଳ ସ୍ତରରୁ ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ। ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ରହିଛି ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ୟାକୁ ସୁଦୃଢ଼ କରାଯାଇପାରିବ, ଏ ପ୍ରସଙ୍ଗରେ ଗୋଟେ ପ୍ରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଗୋଟେ ସ୍ଥାୟୀ ସରକାର, ଦୀର୍ଘ ବର୍ଷ ଧରି ଶାସନରେ ରହିଛି। ଯେତେବେଳେ 24 ବର୍ଷ ତାର ଜନ୍ମଦିନ ପାଳନ କରୁଛି, ନିଶ୍ଚିତ ଭାବରେ ଏ ଆଶା ରଖିବା ଓଡ଼ିଶାବାସୀ ସ୍ୱାଭାବିକ କଥା। ଯେଉଁ କଥା କହୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରତିଟି ପ୍ରସଙ୍ଗ ଉପରେ ଆମେ ବ୍ୟବଚ୍ଛେଦ କରୁଥିଲୁ ଏବଂ ଯାହା ନିଷ୍କର୍ଷ ବାହାରିଲା, ଲୋକେ ଆସ୍ଥାଭାଜନ କରିଛନ୍ତି, ଲୋକେ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ଉପରେ। ପ୍ରତିଟି ନିର୍ବାଚନ ଆମେ ଦେଖୁଛନ୍ତି, ଯେକୌଣସି ଭୋଟ ହେଉନା କାହିଁକି, ଅଧିକରୁ ଅଧିକ ଭୋଟ ସେୟାର ବିଜୁ ଜନତା ଦଳର ବଢ଼ୁଛି। ଏ ଯେଉଁ ଆସ୍ଥା ପ୍ରକଟ ଲୋକଙ୍କର, ୟାକୁ କିଭଳି ଭାବରେ ଇଏ ବିଶ୍ୱାସକୁ ବଜାୟ ରଖାଯାଇପାରିବ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ତୃଣମୂଳ ସ୍ତରରୁ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିପାରିବ, ଏ ଦିଗରେ କାମ କରିବା ଆବଶ୍ୟକ ରହିଛି। ଓଡ଼ିଶାବାସୀ ଏ ଆଶା ରଖିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ବିଜୁ ଜନତା ଦଳ ଆଗାମୀ ଦିନରେ ଯେତେବେଳେ 24 ବର୍ଷରେ ପାଦ ଦେଇଛି, ଆଗକୁ ଜନସମର୍ଥନ ବିଜୁ ଜନତା ଦଳକୁ କେତେ ମିଳୁଛି, ତାହା ତ ନିଶ୍ଚିତ ଭାବରେ ସମୟ କହିବ। ଏବଂ ବିଜୁ ଜନତା ଦଳ ଯଦି ଜନସମର୍ଥନ ପୁଣି ଥରେ ବହୁମାତ୍ରାରେ ପାଉଛି, ତାହେଲେ ଲୋକଙ୍କ ପାଇଁ କେମିତି କାମ କରୁଛି, କେତେ ଦୂର ପରିବର୍ତ୍ତନ ଆସୁଛି ଓଡ଼ିଶାର, ଏ କ୍ଷେତ୍ର ଉପରେ, ଇଏ ଦୃଶ୍ୟପଟ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୀର୍ଘ ସମୟ ଆମକୁ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।